हेलो एवरीवन, गुड इवनिंग एंड वेलकम टू मेट्स ओडिया। मुँ बसंत सर तुमको स्वागत जनाऊे आज क्लास को। आलोक प्रतिफलन और प्रतिसरण वन शॉट वीडियो मुझे तुमको नहीं आसी मैं झुकेगा नहीं सीरीज रो क्लास क्लास नंबर 6। या पूर्व ऑलरेडी आम पांचटा क्लास कर सारी सीरीज रे जो थी आम भौतिक विज्ञान प्रथम अध्याय पंचम अध्याय पर्यंत सारीचे। ये सीरीज रे आम गोटे वीडियो रे पूरा पाठर रिविजन करूचे, राइट, डिटेल रे बुझुचे, सब कनसेप्ट को बुझुचे, बट बहुत स्पीड रे करुचे, राइट, गोटे वीडियो रे पूरा कंप्लीट आम करुचे। जो तुमको तो डिटेल एक्सप्लेनेशन दरकार अलग आम क्लास करे प्लेलिस्ट को जाकि देखिपर कि सीरीज रे आम वन शॉट रे गोटे वीडियो रे पूरा क्लास को पूरा पाठ को सारुचे। आलोक प्रतिफलन प्रतिसरण बहुत बड़ पाठ, राइट, वीडियो टिके लंबा हो पारे किंतु आम गोटे वीडियो रे आकु पूरा सारे चेष्टा करवा। सो लेट्स स्टार्ट, चलो स्टार्ट करवा आलोक प्रतिफलन और प्रतिसरण। ठीक अच्छे, सो आलोक कौन? सो ये सब जाच आलोक हूँ एमती गोटे जिनस जहाँकि आमको देखे साय कै आलोक कौन सी वस्तु पड़े से प्रतिफलित हुए, प्रतिफलित हुए आम आखिर को जाए, आम आखिर से प्रतिफलित रश्मि पड़े आम से वस्तुटा को देखिपर ये चित्र आम जाना। आउ कौन जाने आम आलोक गोटे सरल रेखा गति कै सब आलोक गोटे सरल रेखा गति कैर से आमर छाई सृष्टि हुए, राइट, गोटे वस्तु अच्छे, राइट, आलोक पड़ुचे तार पक्षपटे छाई छाई सृष्टि हुए। कहीं छाई सृष्टि हुए बिकज आलोकटा जो पड़ा सरल रेखा जाए सी तो एमती बंक जापर ना, सरल रेखा पड़ा पता पक्षपटे आलोक पड़ा ना तेणु करके छाई सृष्टि हुए। तो आलोक सब वाले सरल रेखा गति कर आलोकर सरल रेखा गति को व्यवहार करके आम पाठरे प्रतिफलन प्रतिसरण विषय आलोचना करवा। कि पूर्व जावा आगु आमे से आलोकर प्रतिफलन को जीवा पूर्व डुअल नेचर पर द्वैत प्रकृति विषय टी बुझा आलोकर। तो आलोक कौन जदि गोटे अस्वच्छ वस्तु दे कि जाए गला बेले अस्वच्छ वस्तुर तार जो कौन कह गतिपथ आलोकर गतिपथ से किसी परिवर्तन देखा जाए। माने देख ये गोटे अस्वच्छ वस्तु अच्छे तो आलोकटा जिते अस्वच्छ वस्तुर एड्ज रे धार रे गला बेलू से सीधा जीवा कथा एमती किंतु सामान्य बंके जाए से टिके बंके मैंने आलोक है सरल रेखा गति कर आलोक अति क्षुद्र वस्तु पाखे बंके जाए यह आलोकर विकीर्णन बोली कह जाए, राइट। ए विषय तुम डिफ्राक्शन विषय तुम नेक्स्ट आम हायर क्लासेस भल भाव पढ़व एवं जस्ट टिके जान ये जो विकीर्णन गुणटा आलोकर तरंग प्रकृति द्वारा ही ताकु बुझी हबो, बुझिपार आलोक को गोटे तरंग भाव में ग्रहण करा जाए। तो किसी विंश शताब्दी प्रारंभ में पुणी जना पड़ा जे आलोक है पदार्थ आलोक मध्य रही पारस्परिक प्रक्रिया को बुझेपी आलोकर केवल तरंग रूप यथेष नुह फास्ट फास्ट्रे आलोक को गोटे तरंग बोली भजागलापर जानवा पाइल आम जे आलोकर आ वस्तु तो पदार्थर भितर जदि आम गुण को कंपेयर करके देखिले तो आलोक तरंग गुण नहि तार पार्टिकल नेचर बा कौन कहवा आम तार कणिका गुण मध्य अच्छे, राइट। एबपाई कन्फ्यूज किसी हुआ ना यहाँ गोटे बक्स करके देखिए पढ़ी भल बोली मुझे जे आलोकर दुईटा गुण अच्छे गोटे तरंग गुण गोटे कणिका गुण ताकु कहा जाए द्वैत प्रकृति बा डुअल नेचर ऑफ लाइट आलोकर दुईटा प्रकृति अच्छे आलोकर किसी प्रकृति को आलोकर किसी फेनोमेनन घटना को आम कणिका प्रकृति द्वारा बुझीपर कि प्रक्रिया को आम तरंग प्रकृति नहीं कर बुझीपर। सो आलोकर द्वैत प्रकृति अच्छे यहाँ आधुनिक क्वांटम तत्व मॉडर्न क्वांटम थ्योरी जिते आविष्कृत है से समय क्लीयर है द्वैत प्रकृति कथा से जहाँ भी हो आम पाठ को जी आलोकर प्रतिफलन आलोक गोटे चिकोण पृष्ठ उपर पड़े तार अधिकांश अंश प्रतिफलित हो जाए मानने बाजिकी जो मध्यम आसते से मध्यम को पलि जाए आम आलोकर प्रतिफलन बोली कहचे। प्रतिफलन दुईटा नियम अच्छे देख आलोकर गोटे देख गोटे रश्मि आसला आपको आम इनसीडेट आपतित रश्मि बोली कौच आउ से रश्मिटा बाजिला गोटे दर्पण नियम कि गोटे जेकोसी चिकोण पृष्ठ बाजिकी कौन है प्रतिफलित है जहाँ को आम रिफ्लेक्टेड बाजला जोटा गला जहाँ को आम रिफ्लेक्टेड रे प्रतिफलित रश्मि बोली कहचे, बुझे आपतित रश्मि प्रतिफलित रश्मि जो बिंदु रे आपतन है कह आपतन बिंदु
କ'ଣ କହିବା ଆପତନ ବିନ୍ଦୁ। ଆପତନ ବିନ୍ଦୁରେ ଆମେ ପୃଷ୍ଠ ପ୍ରତି ଗୋଟେ କ'ଣ 90 ଡିଗ୍ରୀ ଯଦି ଅଙ୍କନ କରିଦେବା ତାକୁ ଆମେ କହୁଛୁ ନର୍ମାଲ ବା ଅଭିଲମ୍ବ। ଠିକ୍ ଅଛି, ଭଲସେ ଧ୍ୟାନ ଦେଇକି ଦେଖୁ ତ, ବହୁତ ବଡ଼ ପାଠ, ମୁଁ ଧୀରେ ଧୀରେ କହିପାରିବିନି, ସ୍ପିଡ଼ରେ ଚାହିଁବି, ରାଇଟ୍। ସୋ ଆପତିତ ରଶ୍ମି ବାଜିଲା, ବାଜିକି ପ୍ରତିଫଳିତ ହେଲା, ଯେଉଁ ବିନ୍ଦୁରେ ଆପତନ ହେଲା ତାକୁ କହିବା ଆପତନ ବିନ୍ଦୁ, ଏବଂ ଆପତନ ବିନ୍ଦୁ ଠାରେ ଯଦି ଆମେ ଗୋଟେ 90 ଡିଗ୍ରୀ ଟାଣିଦେବା ସେ ହେଇଯିବ ଅଭିଲମ୍ବ। ଏ ଅଭିଲମ୍ବ ଆପତିତ ରଶ୍ମି ଭିତରେ ଥିବା କୋଣକୁ କୁହାଯାଏ ଏଙ୍ଗେଲ ଅଫ୍ ଇନ୍ସିଡେନ୍ସ ବା ଆପତନ କୋଣ, ଆପତନ କୋଣ, ରାଇଟ୍, ଆପତନ କୋଣ। ତାପରେ ଯେଉଁ ନର୍ମାଲ ବା ଅଭିଲମ୍ବ ଏବଂ ପ୍ରତିଫଳିତ ରଶ୍ମି ଭିତରେ ଯେଉଁ ଏଙ୍ଗେଲ ଥାଏ ତାକୁ କୁହାଯାଏ ଏଙ୍ଗେଲ ଆର୍, ଅର୍ଥାତ୍ ପ୍ରତିଫଳିତ କୋଣ ବା ପ୍ରତିଫଳନ କୋଣ। ଆପତନ କୋଣ ଆଉ ପ୍ରତିଫଳନ କୋଣ ସବୁବେଳେ ସମାନ ରୁହନ୍ତି, ଅଷ୍ଟମ ଶ୍ରେଣୀ ପାଠ ଏଇଟା। ଆହୁରି ଯିଏ ବେଶୀ ଡିଟେଲ ଚାହୁଁଛ ପ୍ଲେଲିଷ୍ଟକୁ ଯାଇକି ଡିଟେଲ କ୍ଲାସ୍ ଦେଖିପାରିବ। ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ, ଏ ତିନିଟା ଯାକ ଗୋଟିଏ ସମତଳରେ ରହିବେ, ରାଇଟ୍। ଇଏ ଭାବ ଆପତିତ ରଶ୍ମି, ଇଏ ପ୍ରତିଫଳିତ ରଶ୍ମି, ଆଉ ମଝିରେ ଗୋଟେ ଆପତନ କ'ଣ ଅଛି, କୋଣ ଅଛି, ଏ ଅଭିଲମ୍ବ ଅଛି, ମଝିରେ ଅଭିଲମ୍ବ ଅଛି, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଏ ତିନିଟା ଯାକ ଗୋଟେ ସମତଳରେ ରହିବେ। ଏଇଠି ଯଦି ଆମେ ଗୋଟେ କାଗଜ ରଖିଦେବା, ରାଇଟ୍, ଏଇଠି ଯଦି ଆମେ ଗୋଟେ କାଗଜ ରଖିଦେବା ବା କୌଣସି ପୃଷ୍ଠ ରଖିଦେବା, ଏ ପୃଷ୍ଠ ଉପରେ ତିନିଟା ଯାକ ରହିବେ, ନା କି ପ୍ରତିଫଳିତ ରଶ୍ମି, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଗୋଟେ ସମତଳରେ ଅଛି ଆଉ ଗୋଟେ ସିଆଡ଼େ ଯାଇଛି, ସେମିତି ନାହିଁ, ଗୋଟିଏ ସମତଳରେ ତିନିଟା ଯାକ ରହିବେ। ତାପରେ ସମତଳ ଦର୍ପଣ, ସମତଳ ଦର୍ପଣ ମାନେ ଯେଉଁ ନର୍ମାଲ ଦର୍ପଣ ଆମେ ଘରେ ବ୍ୟବହାର କରୁଛୁ ମୁହଁ ଦେଖିବା ପାଇଁ, ସେଇଟା ହେଉଛି ସମତଳ ଦର୍ପଣ। ସେଥିରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ବା ଇମେଜ୍ ସୃଷ୍ଟି ହୁଏ ବା ଆମ ଭଳିଆ ଗୋଟେ ଜିନିଷ ଦେଖିବା, ଯେଉଁ ଜିନିଷ ଦର୍ପଣ ସାମ୍ନାରେ ଥିବ ତାର ଗୋଟେ ପ୍ରତିବିମ୍ବ ଦର୍ପଣ ଭିତରେ ତିଆରି ହୁଏ, ସେ ପ୍ରତିବିମ୍ବ ବିମ୍ବର କ'ଣ କ'ଣ ଗୁଣ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଏଇ ଯେଉଁ ପ୍ରତିବିମ୍ବ ତିଆରି ହେବ ସିଏ ଆଭାସୀ ଥିବ ଆଉ ସଳଖ ଥିବ। ଆଭାସୀ ମାନେ ଯେଉଁଟା ଦର୍ପଣ ଭିତରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଭାସୀ ମାନେ ଯେଉଁଟା ଦର୍ପଣ ଭିତରେ ତିଆରି ହେବ, ଯେଉଁଟାକି ଯେଉଁ ପ୍ରତିବିମ୍ବକୁ ଦର୍ପଣ ଭିତରେ ଦେଖିହେବ ସେ ଆଭାସୀ, ଆଉ ଆଭାସୀ ପ୍ରତିବିମ୍ବ ସବୁବେଳେ ସିଧା ଥାଏ, ସଳଖ ଥାଏ। କ'ଣ ପ୍ରକୃତ ପ୍ରତିବିମ୍ବ କହିଲେ ଆଭାସ କ'ଣ ବାସ୍ତବ ପ୍ରତିବିମ୍ବ, ରାଇଟ୍, ବାସ୍ତବ। ଆଭାସୀ ମାନେ ଦର୍ପଣ ଭିତରେ ଥିବ, ବାସ୍ତବ ପ୍ରତିବିମ୍ବ ମାନେ ସେଇଟା ଦର୍ପଣର ବାହାରେ ଥିବ, ରାଇଟ୍। ବାହାରେ କେମିତି, ଯଦି ଏଇଟା ଦର୍ପଣ, ଏଇଟା ବାହାରେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେଲା, ଏଇଠି ଯଦି ଆମେ ଗୋଟେ ସ୍କ୍ରିନ୍କୁ ରଖିବା ତ ଏ ସ୍କ୍ରିନ୍ ଉପରେ ସେ ଇମେଜ୍ଟା ଆମକୁ ଦେଖାଯିବ, ତାକୁ ଆମେ କହୁଛୁ କ'ଣ ଗୋଟେ ବାସ୍ତବ ପ୍ରତିବିମ୍ବ। ଆଉ ବାସ୍ତବଟା ସବୁବେଳେ ଓଲଟା ପ୍ରତିବିମ୍ବ ମନେ ରହିଥାଏ, ମନେ ରଖ, ବାସ୍ତବ ପ୍ରତିବିମ୍ବ ସବୁବେଳେ ଓଲଟା ହେଇଥାଏ। ତ ଆମେ ଯେଉଁ ସମତଳ ଦର୍ପଣରେ ଦେଖୁଛୁ, ଆମେ ନିଜକୁ ଦେଖିଲୁ, ଦର୍ପଣ ଭିତରେ ଆମକୁ ଦେଖାଯାଉଛି ପ୍ରତିବିମ୍ବ, ତେଣୁକରି ସେଇଟା ଆଭାସୀ ପ୍ରତିବିମ୍ବ। ଆଭାସୀ ପ୍ରତିବିମ୍ବ ସବୁବେଳେ ସିଧା ଥିବ, ଓଲଟା ନଥିବ। ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ଥାଏ, ତ ବସ୍ତୁ ଯେଉଁ ଆକାରର ଥିବ ପ୍ରତିବିମ୍ବ ସେହି ଆକାରର ତିଆରି ହୁଏ। ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ଥାଏ ତାର ପ୍ରତିବିମ୍ବ ଦର୍ପଣ ପଛପଟେ ସେତିକି ଦୂରରେ ରହେ। ସମତଳ ଦର୍ପଣର ଏପଟେ ବସ୍ତୁଟା ଯେତେ ଦୂରରେ ବସ୍ତୁଟା ରହିବ ପ୍ରତିବିମ୍ବ ବି ଦର୍ପଣ ଠାରୁ ସେତେ ପଛରେ ତିଆରି ହେବ। ଏହି ପ୍ରତିବିମ୍ବର ପାର୍ଶ୍ୱ ଓଲଟା ଥାଏ, ତମେ ଦର୍ପଣ ଆଗରେ ଜାଣିଥିବ ଲେଫ୍ଟ ହ୍ୟାଣ୍ଡକୁ ଉଠେଇଲେ ତାର ରାଇଟ୍ ହ୍ୟାଣ୍ଡ ଉଠିବ, ତମର ରାଇଟ୍ ହ୍ୟାଣ୍ଡ ଉଠେଇଲେ ତାର ଲେଫ୍ଟ ହ୍ୟାଣ୍ଡ ଉଠିବ। ସେଥିରୁ ଆମେ ଜାଣିପାରିବା ଯେ ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ଅଛି ତାର ପାର୍ଶ୍ୱ ଓଲଟା ଅଛି, ଲେଫ୍ଟଟା ରାଇଟ୍, ରାଇଟ୍ଟା ଲେଫ୍ଟ, ଠିକ୍ ଅଛି। ତାପରେ ଆସିଲା ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ କ'ଣ, ଯେଉଁଟା ଯେଉଁ ଦର୍ପଣ କି କ'ଣ ବେଣ୍ଡ ଥିବ, ସମାନ ସମତଳ ନଥାଏ କି ବର୍ତ୍ତୁଳ ଥିବ, ଏମିତି ଥିବ, ରାଇଟ୍। ଗୋଟେ ଚାମଚ ନବ, ଚାମଚର ଭିତର ପାଖଟା ହେଉଛି ଗୋଟେ ବର୍ତ୍ତୁଳ ଦର୍ପଣ, ବାହାର ପାଖଟା ହେଉଛି ଗୋଟେ ବର୍ତ୍ତୁଳ ଦର୍ପଣ, ଭିତର ପାଖଟା ଯେଉଁଟା ସେଇଟା ହେଉଛି ଅବତଳ ଦର୍ପଣ, ବାହାରେ ଯେଉଁଟା ଅଛି ସେଇଟା ଉତ୍ତଳ ଦର୍ପଣ। ଏଇଠି ଦେଖିପାରୁଥିବ ଚିତ୍ରରେ, ଇଏ ହେଉଛି କନକେଭ୍ ମିରର୍ ମାନେ ଅବତଳ ଦର୍ପଣ, ଅବତଳ ଦର୍ପଣ, କନଭେକ୍ସ ମିରର୍ ମାନେ ଉତ୍ତଳ ଦର୍ପଣ। ଅବତଳ ଦର୍ପଣରେ ଯେଉଁ ଗାର ଗାର ହେଇଛି ଏପଟଟା ପେଣ୍ଟ ହେଇଛି, ମାନେ ଏପଟରୁ ଆଲୋକ ପଡ଼ିଲେ ପ୍ରତିବିମ୍ବ ସୃଷ୍ଟି ହେବ ନାହିଁ, ତାର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ଅଛି, ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ଅଛି, ମାନେ ଭିତର ଆଡ଼କୁ ବେଣ୍ଡ ଅଛି, ତାକୁ ଆମେ ଅବତଳ ଦର୍ପଣ କହିବା। ଯଦି ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବେଣ୍ଡ ଅଛି, ହେଲା ଏପଟେ ଏମିତି ଅଛି ଆଉ ଏପଟେ ଆମର ପେଣ୍ଟ ମରାହେଇଛି, ଏଇ ଯେଉଁ ଢେପ ପଟଟାକୁ ପ୍ରତିଫଳନ ପୃଷ୍ଠ କରାହେଇଛି, ତେବେ
ଏ ଯେଉଁ ଢେପ ପୃଷ୍ଠଟା ରହିଲା ଇଏ ହେଉଛି ଆମର ପ୍ରତିଫଳନ ପୃଷ୍ଠ, ତାହେଲେ ତାକୁ ଆମେ ଉତ୍ତଳ ଦର୍ପଣ କହିବା। ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣ ମନେ ରଖ, ଏମାନେ ହେଉଛନ୍ତି ଗୋଟେ ଗୋଲକର ଅଂଶ। କ'ଣ? ଗୋଲକର ଅଂଶ। ଭେରି ଗୁଡ୍। ନେକ୍ସଟ ଯିବା ପୋଲ। ବର୍ତ୍ତୁଳାକାର ଦର୍ପଣର ପୋଲ କ'ଣ? ପୋଲ ମାନେ ହେଉଛି ଦର୍ପଣର ଠିକ୍ କେନ୍ଦ୍ରବିନ୍ଦୁ। ଏଇଟା ଦର୍ପଣ ଅଛି ଏମିତି ହେଲା, ମନେକର ଯେଉଁ ଅବତଳ ଦର୍ପଣ ତାର ମଝି ବିନ୍ଦୁଟାକୁ ଆମେ କ'ଣ କହିବା? ପୋଲ। ଠିକ୍ ଅଛି, ଦର୍ପଣ ଏମିତି ଥିବ, ତାର ମଝି ବିନ୍ଦୁଟାକୁ କହିବା ପୋଲ। ସେମିତି ଉତ୍ତଳ ଦର୍ପଣର ମଝି ବିନ୍ଦୁଟା ବାହାର ଆଡ଼କୁ ଥିବ, ତାକୁ କହିବା ପୋଲ। ବକ୍ରତା କେନ୍ଦ୍ର ମାନେ କ'ଣ? ଯେଉଁ ଯେଉଁ ବର୍ତ୍ତୁଳାକାର ଦର୍ପଣ ଅଛି ତାର ପ୍ରତିଫଳନ ପୃଷ୍ଠ ଗୋଟେ ଗୋଲକର ଅଂଶ, ଆକୁ ଯଦି ଆମେ ଚାରିଆଡ଼ରୁ କଭର କରିଦେବା ଇଏ ଗୋଟେ ଗୋଲକ ହବ, ସେ ଗୋଲକର କେନ୍ଦ୍ରବିନ୍ଦୁକୁ କହିବା ଆମେ ବକ୍ରତା କେନ୍ଦ୍ର। ରାଇଟ, ଧ୍ୟାନ ଦେଉଥିବ। ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ? ଏଇ ଯେଉଁ ସେମ୍ ଜିନିଷ, ଏଇ ଯେଉଁ କ'ଣ କହିବା ଆମେ ବର୍ତ୍ତୁଳାକାର ଦର୍ପଣ ଅଛି, ସେ ବର୍ତ୍ତୁଳାକାର ଦର୍ପଣର ଯେଉଁ ଗୋଲକର ଅଂଶ, ସେ ଗୋଲକର ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ। କେନ୍ଦ୍ର କେନ୍ଦ୍ରକୁ ପୋଲକୁ ମିଶେଇବ ଯଦି ବକ୍ରତା ବ୍ୟାସାର୍ଦ୍ଧ। ମୁଖ୍ୟ ଅକ୍ଷ, ମୁଖ୍ୟ ଅକ୍ଷ ମାନେ ଗୋଟେ ହେଉଛି ସରଳ ରେଖା, ଯେଉଁଟାକି ଇମାଜିନାରୀ ମାନେ କାଳ୍ପନିକ ରେଖା, ଯେଉଁଟାକି ଆମେ ପୋଲ ଆଉ ବକ୍ରତା କେନ୍ଦ୍ର ଦେଇକରି ଯାଉଥିବ। ଦେଖିପାରୁଛ, ଏଇଟା ହେଉଛି ଆମର ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ। ସବୁବେଳେ ଏଇଟା ଗୋଟେ କାଳ୍ପନିକ ରେଖା, ସତରେ ଏମିତି ରେଖା ନଥିବ ଦର୍ପଣରେ। ଆମେ ଦେଖିବା ଏଇ ପାଖରେ ତାର ଫୋକସ୍ ଅଛି, ଏଇଠି ତାର ବକ୍ରତା କେନ୍ଦ୍ର ଅଛି, ପୋଲ ଅଛି, ବକ୍ରତା କେନ୍ଦ୍ରକୁ ପୋଲକୁ ମିଶେଇକି ଲମ୍ବେଇ ଦେଲେ ମୁଖ୍ୟ ଅକ୍ଷ ପଳେଇ ଆସିବ। ତାପରେ ଆସିଲା ପ୍ରମୁଖ ଫୋକସ୍। ପ୍ରମୁଖ ଫୋକସ୍ କ'ଣ? ଯଦି ଗୋଟେ ଅବତଳ ଦର୍ପଣ ଅଛି ହେଲା, ଅବତଳ ଦର୍ପଣ ଅଛି, ଅବତଳ ଦର୍ପଣରେ ଆମେ ଏ ଯେଉଁ ପ୍ରମୁଖ ଅକ୍ଷ ଅଛି ଯେ ତାର ବକ୍ରତା କେନ୍ଦ୍ର, ଇଏ ପ୍ରମୁଖ ଅକ୍ଷ ସହିତ ସମାନ୍ତର ସବୁ ଆଲୋକ ରଶ୍ମି ଗୁଡ଼ାକୁ ଯଦି ଆମେ ପକେଇବା, ତାହେଲେ ଏ ସବୁଯାକ ରଶ୍ମି ପ୍ରତିଫଳିତ ହେଇକି ଗୋଟିଏ ବିନ୍ଦୁ ଦେଇକି ଗତି କରିବେ। ଯେଉଁ ବିନ୍ଦୁ ଦେଇକି ଗତି କରିବେ ସେ ହେଉଛି ତାର ଫୋକସ୍, ପ୍ରମୁଖ ଫୋକସ୍। ସେମିତି ଉତ୍ତଳ ଦର୍ପଣରେ କିନ୍ତୁ ଓଲଟା ଟିକେ ଅଲଗା ହବ। ଉତ୍ତଳ ଦର୍ପଣରେ କ'ଣ ହୁଏ? ଉତ୍ତଳ ଦର୍ପଣରେ ଏକ୍ଚୁଆଲି କୌଣସି ବିନ୍ଦୁ ଦେଇକି ଯିବେ ନାହିଁ, ବଟ୍ ଗୋଟେ ବିନ୍ଦୁରୁ ଗଲା ଭଳି ଜଣାପଡ଼ିବେ। ଦେଖ କେମିତି, ଏଇଟା ଗୋଟେ ପ୍ରିନ୍ସିପାଲ ଫୋକସ୍, ପ୍ରିନ୍ସିପାଲ ଏକ୍ସିସ୍, ଆକୁ ସମାନ୍ତର ଭାବରେ ରେଖା ଗୁଡ଼ାକ, ସରଳ ରେଖା ଆମର ରଶ୍ମି ଗୁଡ଼ାକ, ଆଲୋକ ରଶ୍ମି ଗୁଡ଼ାକ ଆମେ ଛାଡ଼ିଲେ ଏମାନେ ଏମିତି ପ୍ରତିଫଳିତ ହେବେ ହେଲା। ଫାଷ୍ଟ ରଶ୍ମିଟାକୁ ଦେଖ, ଏମିତି ପ୍ରତିଫଳିତ ହେବ ସେ ଦର୍ପଣ ଭିତରୁ ଗୋଟେ ବିନ୍ଦୁରୁ ଆସିଲା ଭଳି ଜଣାପଡ଼ିବ। ରାଇଟ, ଇଏ ବି ଏମିତି ଏମିତି ପ୍ରତିଫଳିତ ହେବ ଯେମିତିକି ସେହି ବିନ୍ଦୁରୁ ସେ ଆସୁଛି। ସବୁଯାକ ଏମିତି ଗୋଟିଏ ବିନ୍ଦୁରୁ ଗଲା ଭଳି କ'ଣ ହେବେ? ଲାଗିବେ। ଯେଉଁ ବିନ୍ଦୁଟା ଦର୍ପଣ ଭିତରେ ସୃଷ୍ଟି ହେବ ସେ ବିନ୍ଦୁଟାକୁ ଆମେ କହିବା ଫୋକସ୍। ତ ପ୍ରମୁଖ ଫୋକସ୍ ଉତ୍ତଳ ଦର୍ପଣର ବାମ ଡାହାଣ ପାର୍ଶ୍ୱରେ ଥାଏ, ଅବତଳ ଦର୍ପଣର ବାମ ପାର୍ଶ୍ୱରେ ଥାଏ। ପ୍ରମୁଖ ଫୋକସ୍ କଥା ବୁଝିପାରିଲ ଦୁଇଟା ଜାଗାର? ପ୍ରମୁଖ ଅକ୍ଷ ସହିତ ସମାନ୍ତର ଗୋଟେ ଆଲୋକ ରଶ୍ମି ଯେତେବେଳେ ପ୍ରତିଫଳିତ ହୁଏ ଗୋଟେ ବିନ୍ଦୁରୁ ଆସିଲା ଭଳି ଜଣାପଡ଼େ ଉତ୍ତଳ ଦର୍ପଣରେ, ସେଇଟାକୁ ଆମେ ପ୍ରମୁଖ ଫୋକସ୍ କହିବା। ଅବତଳ ଦର୍ପଣରେ ସବୁଯାକ ସମାନ୍ତର ରଶ୍ମି ଗୁଡ଼ାକ ଗୋଟିଏ ବିନ୍ଦୁ ଦେଇକି ଯିବେ, ତାକୁ ସେଥିପାଇଁ ସେ ଯେଉଁ ବିନ୍ଦୁ ଦେଇକି ଯିବେ ତାକୁ ଆମେ ଫୋକସ୍ ବୋଲି କହିବା, ପ୍ରମୁଖ ଫୋକସ୍। ତାପରେ ମନେ ରଖ, ଏଇ ଯେଉଁ ଯେହେତୁ ଅବତଳ ଦର୍ପଣରେ ସବୁଯାକ ରଶ୍ମି ସମାନ୍ତର ରଶ୍ମି ଗୋଟିଏ ବିନ୍ଦୁ ଦେଇକି ଯାଉଛନ୍ତି, ତେଣୁ କରିକି ଏଇ ଯେଉଁ ଦର୍ପଣ ଅଛି ଅବତଳ ଦର୍ପଣ, ଅବତଳ ଦର୍ପଣ ୟାକୁ ଆମେ କହୁଛୁ କ'ଣ? ଅବତଳ ଦର୍ପଣ କହୁଛୁ ଅଭିସାରୀ, ଅଭିସାରୀ ଦର୍ପଣ। ସେମିତି ଯେଉଁ ଉତ୍ତଳ ଦର୍ପଣ ଅଛି ଉତ୍ତଳ ଦର୍ପଣକୁ କହୁଛୁ ଆମେ ଅପସାରୀ ଦର୍ପଣ। କ'ଣ କହୁଛୁ? ଅପସାରୀ ଦର୍ପଣ। ଅପସାରୀ ଦର୍ପଣ କାହିଁକି କୁହାଗଲା? ଇଏ ଅପସାରଣ କରୁଛି ମାନେ ସମାନ୍ତର ରଶ୍ମି ଯାହାକୁ ପ୍ରତିଫଳନ କରିକି ଏକ୍ଚୁଆଲି ଗୋଟେ ବିନ୍ଦୁକୁ ନେଉନାହିଁ, ସେ ଦୂର ଦୂରକୁ ପରସ୍ପର ଠାରୁ ଦୂରକୁ ଠେଲୁଛି। ଗୋଟେ ବିନ୍ଦୁରୁ ଆସିଲା ଭଳି ଜଣାପଡ଼ୁଛି ଫୋକସ୍ରୁ, କିନ୍ତୁ ଏକ୍ଚୁଆଲି ଯାଉଛି କେଉଁ ପଟେ, ଅଲଗା ଅଲଗା ଯାଉଛି, ତେଣୁ କରିକି ଆମେ ତାକୁ ଅପସାରୀ ଦର୍ପଣ ବୋଲି କହିବା। ଫୋକସ୍ ଦୂରତା ମନେ ରଖ, ପୋଲ ଯେଉଁ ଅଛି ପୋଲ, ପୋଲ ଠାରୁ ଫୋକସ୍ର ଦୂରତାକୁ ଆମେ ଫୋକସ୍ ଦୂରତା ବୋଲି କହୁଛୁ। ପୋଲ ଠାରୁ କେନ୍ଦ୍ରର ଦୂରତାକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ କହୁଛୁ, ଆଉ ବକ୍ରତା ବ୍ୟାସାର୍ଦ୍ଧ ଫୋକସ୍ ଦୂରତାର 2 ଗୁଣ ଥାଏ। ତାର ଅର୍ଥ ହେଉଛି ପୋଲ ଠାରୁ ବକ୍ରତା କେନ୍ଦ୍ରର ଭିତରେ ଯାହା ଦୂରତା ଥିବ ତାର ଅଧା ଦୂରତା ହେଉଛି ପୋଲ ଠାରୁ ଫୋକସ୍ର ଦୂରତା। ଯେଉଁ ଏଫ୍ କୁହା ହେଲା, ଏଫ୍ଟା କ'ଣ? ଫୋକସ୍ ଦୂରତା। ଏଫ୍ଟା ହେଉଛି ଫୋକସ୍ ଦୂରତା ମାନେ ପୋଲ ଠାରୁ ଫୋକସ୍ର ଦୂରତା। ସି ହେଉଛି ବକ୍ରତା କେନ୍ଦ୍ର, ଆର୍ ହେଉଛି ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ ଅର୍ଥାତ୍ ପୋଲ ଠାରୁ ବ୍ୟାସର ଦୂରତା, ବ୍ୟାସାର୍ଦ୍ଧ ପୋଲ ଠାରୁ କେନ୍ଦ୍ରର ଦୂରତା।
ରାଇଟ୍, ମନେ ରହୁଛି ସବୁ ଜିନିଷ, ମନେ ପକାଉଛେ ଆମେ, ରିଭିଜନ୍ କରୁଛେ, ରାଇଟ୍? ତ ସବୁବେଳେ ଆମର ଫୋକସ୍ ଦୂରତାର 2 ଗୁଣ କଲେ ଆମକୁ ବକ୍ରତା ବ୍ୟାସାର୍ଦ୍ଧ ମିଳିଥାଏ। ତା ମାନେ କ'ଣ, ପୋଲ୍ ଆଉ ସେଣ୍ଟରର ଏକ୍ଜାକ୍ଟଲି ମଝିରେ ଆମର ଫୋକସ୍ଟା ରହିଥାଏ। ତାପରେ ବତ୍ରାକାର ଦର୍ପଣରେ ପ୍ରତିବିମ୍ବ କେମିତି ଗଠନ ହୁଏ, ଧ୍ୟାନ ଦିଅ, 3ଟା ରୁଲ୍ ବହୁତ ଭଲସେ, 3ଟା ରୁଲ୍କୁ ମନେ ରଖ, 3ଟା ନା 4ଟା ରୁଲ୍, 4ଟା ରୁଲ୍କୁ କ'ଣ କ'ଣ ଦେଖ। ଅବତଳ ଦର୍ପଣରେ ଯଦି ଗୋଟେ ସମାନ୍ତର ରଶ୍ମି ଯାଉଛି, ସେ ବାଜିଲା ପରେ ଦର୍ପଣକୁ ଫୋକସ୍ ଦେଇକି ଗତି କରିବ। ଏଇଟା ଆଲୋକ ରଶ୍ମିଟା ଏମିତି ଯାଉଛେ, ଏମିତି ଗଲା, ଯାଇକି ବାଜିଲା, ବାଜିଲା ପରେ ସେ ଫୋକସ୍ ଦେଇକି ଯିବ, ବୁଝିପାରୁଛ? ଉତ୍ତଳ ଦର୍ପଣରେ ଗୋଟେ ସମାନ୍ତର ରଶ୍ମି ଗଲା, କାହା ସହିତ ସମାନ୍ତର, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଗୋଟେ ରଶ୍ମି ଗଲା, ସେ ବାଜିଲା ପରେ ଏମିତି ପ୍ରତିଫଳିତ ହେବ ଯେମିତିକି ସେ ଗୋଟେ ବିନ୍ଦୁ, ଯେଉଁଟାକି ଫୋଲ ଉତ୍ତଳ ଦର୍ପଣର ଫୋକସ୍ ଯେଉଁଟା ଅଛି ଦର୍ପଣ ପଛଆଡ଼େ, ସେ ବିନ୍ଦୁରୁ ଆସିଲା ଭଳି ଜଣାପଡ଼ିବ, ବୁଝିପାରୁଛ? ଏଇଠି ବାଜିକି ଏଇଠି ଯାଉଛି, ସେ ଏଠି ଆକ୍ଚୁଆଲି ଯାଉଛି, ଏଠି ଗଲା ଫୋକସ୍ରୁ ଆସିଲା ଭଳି ଲାଗୁଛି, ରାଇଟ୍? ଫାର୍ଷ୍ଟ ରୁଲ୍। ସେକେଣ୍ଡ ରୁଲ୍, ତାର ଜଷ୍ଟ ଓଲଟା, ତାର ଜଷ୍ଟ ଓଲସା, ଯେଉଁଟା ସମାନ୍ତର ଦେଇ ହେଇକି ଯାଉଥିଲା ସେଇଟା ଫୋକସ୍ ଦେଇକି ଗତି କରେ, ଯେଉଁଟା ଫୋକସ୍ ଦେଇକି ଗତି କରେ ସେଇଟା ବାଜିଲା ପରେ କ'ଣ ହେବ, ସମାନ୍ତର ଗତି କରିବ। ଏମିତି ଆସିଲା, ଏରୋ ମାର୍କକୁ ଦେଖ, ଏମିତି ଆସିଲା, ବାଜିଲା, ବାଜିକିରି ସମାନ୍ତର ଭାବରେ ଗତି କଲା, ସେମ୍ ହେଉଛି ଉତ୍ତଳ ଦର୍ପଣରେ। ଉତ୍ତଳ ଦର୍ପଣରେ ଯଦି ଗୋଟେ ରଶ୍ମି ଫୋକସ୍ ଆଡ଼କୁ ଯାଉଛି, ଫୋକସ୍ ସିଧାରେ ଯାଉଛି, ତାହେଲେ ସେ ବାଜିବ, ବାଜିଲା ପରେ ସମାନ୍ତର ଭାବରେ ଗତି କରିବ। ଥାର୍ଡ଼ ରୁଲ୍, ବକ୍ରତା କେନ୍ଦ୍ର ଦେଇକି ଯଦି ଗୋଟେ ରଶ୍ମି ଯାଉଛି, ବକ୍ରତା କେନ୍ଦ୍ର ଦେଇକି ଯାଉଥିବା ରଶ୍ମି ସିଧା ସିଧା ଯେଉଁ ରାସ୍ତାରେ ଆସିଥିଲା ସେହି ରାସ୍ତାରେ ପ୍ରତିଫଳିତ ହେବ। ଦେଖ, ବକ୍ରତା କେନ୍ଦ୍ର ଦେଇକି ଯାଉଛି, ଏଇ ରାସ୍ତାରେ ଗଲା, ବାଜିଲା, ସେଇ ରାସ୍ତାରେ ହିଁ ରିଟର୍ଣ୍ଣ ହେଇଗଲା, ଯେଉଁ ରାସ୍ତାରୁ ଆସିଥିଲା ସେଇ ରାସ୍ତାରେ ରିଟର୍ଣ୍ଣ ହେଇଗଲା। ଠିକ୍ ସେଇଭଳିଆ ଉତ୍ତଳ ଦର୍ପଣରେ ମଧ୍ୟ ଯେଉଁ ରଶ୍ମିଟା ବକ୍ରତା କେନ୍ଦ୍ରକୁ ସିଧା ଯାଉଛି, ବାଜିବ, ବାଜିକିରି ଯେଉଁ ପଟରୁ ଆସିଥିଲା ସେଇପଟେ ରିଟର୍ଣ୍ଣ ହେଇଯିବ। ଫୋର୍ଥ ପଏଣ୍ଟ ମନେ ରଖ, ଅବତଳ ଦର୍ପଣରେ ଗୋଟେ ରଶ୍ମି ଆସିଲା, ଆସିଲା ପରେ ସେ ଯାଇକି ପୋଲ୍ରେ ବାଜିଲା, ପୋଲ୍ରେ ବାଜିଲା ପରେ ସେ ଏମିତି ପ୍ରତିଫଳିତ ହେବ, ଯଦି ଡାଇରେକ୍ଟ ଯାଇକି ପୋଲ୍ରେ ବାଜୁଛି ଏମିତି ପ୍ରତିଫଳିତ ହେବ ଯେମିତିକି ସମତଳ ଦର୍ପଣରେ ହେଉଥିଲା, ଏଙ୍ଗଲ୍ ଆଇ ଇଜ୍ ଇକ୍ୱାଲ୍ ଟୁ ଏଙ୍ଗଲ୍ ଆର୍ ହିସାବରେ ସେ ଗତି କରିବ। ବହୁତ ବହୁତ ଦୁଇଟା ଯାକରେ, ଅବତଳ ଦର୍ପଣରେ ବି ଉତ୍ତଳ ଦର୍ପଣରେ ବି, କ୍ଲିଅର୍ ହେଇଗଲା? ଏବେ ଦେଖ, ଅବତଳ ଦର୍ପଣରେ ବିଭିନ୍ନ କେସ୍ରେ ପ୍ରତିବିମ୍ବ ଗଠନ କେମିତି ହେଉଛି। ଫାର୍ଷ୍ଟରେ ଆମେ ଦେଖିବା, ଯଦି ବସ୍ତୁଟି ଅନନ୍ତ ଦୂରତାରେ, ମାନେ ବହୁତ ଦୂରତାରେ ଅଛି, ତେବେ କ'ଣ ହେଉଛି। ତାପରେ ଆମେ ଦେଖିବା, ଯେତେବେଳେ ବସ୍ତୁଟି ଆମର ବକ୍ରତା ଅନନ୍ତ ଦୂରତାରୁ ପାଖକୁ ଆସିଗଲା କିନ୍ତୁ ବକ୍ରତା କେନ୍ଦ୍ର ଠାରୁ ବାହାରେ ଅଛି, ଥାର୍ଡ଼ କେସ୍ରେ ଦେଖିବା ଆମେ, ଯଦି ଗୋଟେ ରଶ୍ମି ବକ୍ରତା କେନ୍ଦ୍ର ଉପରେ ଅଛି ତାହେଲେ କ'ଣ ହେଉଛି। ଫୋର୍ଥ କେସ୍ରେ ଦେଖିବା ଆମେ, ଯଦି ବସ୍ତୁଟି ବକ୍ରତା କେନ୍ଦ୍ର ଆଉ ଫୋକସ୍ର ମଝିରେ ରହୁଛି ତାହେଲେ କ'ଣ ହେଉଛି। ଫିଫ୍ଥ କେସ୍, ଯଦି ବସ୍ତୁଟି ଫୋକସ୍ରେ ରହୁଛି ତାହେଲେ କ'ଣ ହେଉଛି। ସିକ୍ସଥ କେସ୍, ଯଦି ବସ୍ତୁଟି ଫୋକସ୍ ଆଉ ପୋଲ୍ ମଧ୍ୟରେ ରହୁଛି ତାହେଲେ କ'ଣ ହେଉଛି। ଛଅଟା ଯାକ କେସ୍କୁ ମନେ ରଖିବା। ଫାର୍ଷ୍ଟ କେସ୍ ଦେଖ, ଯଦି ବସ୍ତୁଟି ଅନନ୍ତ ଦୂରତାରେ ଅଛି, ଅନନ୍ତ ଦୂରତାରେ ଆସୁଥିବା ରଶ୍ମି ଗୁଡ଼ାକ ସବୁ ସମାନ୍ତର, ତ ଦେଖ ଏ ବି ଆମର ବସ୍ତୁଟା, ତ ଏ ବିରୁ ଯେଉଁ ରଶ୍ମି ଗୁଡ଼ାକ ଆସିବ ସେ ଆମେ ଜାଣିଛେ ରୁଲ୍ କ'ଣ, ସମାନ୍ତର ରଶ୍ମି ଫୋକସ୍ ଦେଇକି ଯିବ, ତ ଦୁଇଟା ଯାକ ରଶ୍ମି ଏଫ୍ ବିନ୍ଦୁରେ ବା ଫୋକସ୍ ଠାରେ ମିଶିବେ, ତେବେ ବସ୍ତୁଟି କ'ଣ ହେବ, ପ୍ରତିବିମ୍ବଟି କ'ଣ ହେବ, ଫୋକସ୍ ଠାରେ ସୃଷ୍ଟି ହେବ, ବସ୍ତୁଟି ଫୋକସ୍ ଠାରେ ସୃଷ୍ଟି ହେଲା। ବସ୍ତୁର ଆକାର ବହୁତ କ୍ଷୁଦ୍ର, ଗୋଟେ ବିନ୍ଦୁ ଭଳିଆ ଦେଖାଯିବ ଫୋକସ୍ ଠାରେ, ଆଉ ପ୍ରକୃତିଟା ବାସ୍ତବ ଆଉ ଓଲଟା ହେବ। ମନେ ରଖ, ଦର୍ପଣର ଲେଫ୍ଟ ସାଇଡ଼୍ରେ ଯଦି ତିଆରି ହେଉଛି ତାହେଲେ ବାସ୍ତବ ଆଉ ଓଲଟା ସବୁବେଳେ ହେବ, ରାଇଟ୍? ତ ବସ୍ତୁଟି ଅନନ୍ତ ଦୂରତାରେ ରହିଲେ ଏଫ୍ ଠାରେ ତିଆରି ହେଲା, ଯଦି ବସ୍ତୁଟି ସି ଠାରୁ ଦୂରରେ ରହିଲା, ମାନେ ଅନନ୍ତ ଦୂରତା ନାହିଁ ମାତ୍ର ସି ଠାରୁ ଟିକେ ଦୂରରେ ଅଛି, ତ ଗୋଟେ ରଶ୍ମି ଯେ ଆମର ସମାନ୍ତର ନବ, ସମାନ୍ତର ରଶ୍ମିଟା ଫୋକସ୍ ଦେଇକି ଯାଉଛି, ତାପରେ ଆଉ ଗୋଟେ ରଶ୍ମିକୁ ବକ୍ରତା କେନ୍ଦ୍ର ଦେଇକି ନବ, ବକ୍ରତା କେନ୍ଦ୍ର ଦେଇକି ଯାଉଥିବା ରଶ୍ମିଟା ସେହି ରାସ୍ତାରେ ହିଁ ରିଟର୍ନ ହେବ, ତ ରିଟର୍ନ ହେଉଥିବା ବା ପ୍ରତିଫଳିତ ହେଉଥିବା ରଶ୍ମି ଦୁଇଟା ଯାକ କେଉଁଠି ମିଶିଲେ, ଏଇ ବିନ୍ଦୁରେ, ଏଇଟା ଆମର ଏ ଡେସ୍ ହେବ, ତାକୁ ସିଧା ଯଦି ତୁମେ ଉପରେ ମିଶାଇ ଦେବ ସେ ବି ଡେସ୍ ହେଲା, ଏ ଡେସ୍ ବି ଡେସ୍ ହେଲା ଆମର କ'ଣ, ପ୍ରତିବିମ୍ବ, ଏ ଡେସ୍ ବି ଡେସ୍ ପ୍ରତିବିମ୍ବ। ଦେଖ, ଓଲଟା ପ୍ରତିବିମ୍ବ ହେଇଛି ଆଉ ଦର୍ପଣ ଠାରୁ ବାହାରେ ହେଇଛି, ତେଣୁକରି ଇଏ ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି କରୁଛି, କେଉଁଠାରେ କରୁଛି, ଏଫ୍ ଆଉ ସିର ମଧ୍ୟରେ ପ୍ରତିବିମ୍ବ ତିଆରି ହେଉଛି, ଆଉ ପ୍ରତିବିମ୍ବର ଆକାର କ୍ଷୁଦ୍ର ଛୋଟ ରହୁଛି।
ବସ୍ତୁର ଆକାର ଠାରୁ ଛୋଟ ଅଛି କି ନା, ସେମିତି ଥାର୍ଡ କେସ୍। ତୃତୀୟ କେସ୍ରେ କ'ଣ ନା, ବସ୍ତୁଟି ଯଦି ସମାନ ସି ଉପରେ ଅଛି, ବକ୍ରତା କେନ୍ଦ୍ର ଉପରେ, ବକ୍ରତା କେନ୍ଦ୍ରରୁ ଯାଉଥିବା ରଶ୍ମିଟା ସମାନ୍ତର ରଶ୍ମି ବାଜିଲା ଫୋକସ୍ ଦେଇକି ଗଲା, ଆଉ ଗୋଟେ ରଶ୍ମି ଫୋକସ୍ ଦେଇକି ଗଲା, ବାଜିଲା ସମାନ୍ତର ଗଲା, ଦୁଇଟା ଯାକ ରଶ୍ମି ହେଲା ଯାଇକି ସମାନ ସିର ତଳେ ଏକା ମିଶିବେ। ତୁମେ ଯଦି କାଲକୁଲେସନ୍ ଠିକ୍ କରିଛ, ପୋଲ୍ରୁ ଫୋକସ୍କୁ ସମାନ ଦୂରତା ନେଇଛ, ଫୋକସ୍ରୁ ସିଟା ସମାନ ଦୂରତା ଅଛି, ୟାର ଏକ୍ଜାକ୍ଟଲି ସେଣ୍ଟରରେ ଆମର ସି ଅଛି ଏଇ ଯେଉଁ ଦର୍ପଣର କର୍ଭେଚର୍, ତାହେଲେ ଏକ୍ଜାକ୍ଟ ତୁମର ଆସିବ ଚିତ୍ର। ତୁମେ ସ୍କେଲ୍ କମ୍ପାସ୍ ନେଇକି ବନେଇଲେ, ମାପିକି କରିଲେ ଆସିବ, ଠିକ୍ ଅଛି। ତ ଏଇଠି ଏଡ଼େସ୍ରେ ଆସିଲା, ଏ ଯେଉଁ ଏଡ଼େସ୍ରେ ଆସିଲା ବିନ୍ଦୁଟା, ଇଏ ହେବାର ଏଡ଼େସ୍ ଆଉ ବିଡ଼େସ୍ ହେଉଛି କ'ଣ, ପ୍ରତିବିମ୍ବ। ଯେଉଁ ପ୍ରତିବିମ୍ବ ତିଆରି ହେଲା, ଦେଖ କେଉଁଠି ତିଆରି ହେଲା, ସେଇ ସି ଉପରେ ତିଆରି ହେଲା, ତ ସି ଠାରେ ହିଁ ତିଆରି ହେଲା। ପ୍ରତିବିମ୍ବର ଆକାର ସମାନ ରହିବ ହେଲା, ସମାନ ଆକାର, ବସ୍ତୁର ଆକାର ଯେତିକି ପ୍ରତିବିମ୍ବର ଆକାର ସେତିକି, ପ୍ରତିବିମ୍ବର ପ୍ରକୃତି ବାସ୍ତବ ଆଉ ଓଲଟା ପ୍ରତିବିମ୍ବ। ଅବତଳ ଦର୍ପଣରେ ପ୍ରତିବିମ୍ବ କେମିତି ତିଆରି ହେଉଛି, ଯଦି ବସ୍ତୁ ସରି ଫୋର୍ଥ କେସ୍, ଅବତଳ ଦର୍ପଣର ଫୋର୍ଥ କେସ୍, ବସ୍ତୁଟି ଯଦି ସି ଆଉ ଏଫ୍ ମଝିରେ ରହିଲା, ଦେଖ ବସ୍ତୁଟା ଏଇଟା ସି ଆଉ ଏଫ୍, ଗୋଟେକୁ ସମାନ୍ତର ନେବ, ସମାନ୍ତର ରଶ୍ମି ବାଜିଲା, ବାଜିଲା ପରେ ଫୋକସ୍ ଦେଇକି ଗତି କଲା, ଆଉ ଗୋଟେ ରଶ୍ମି ବକ୍ରତା କେନ୍ଦ୍ରର ସିଧାରେ ନେବ, ବାଜିବ ଯେଉଁ ରାସ୍ତାରେ ଆସିଥିଲା ସେହି ରାସ୍ତାରେ ରିଟର୍ନ ହେବ। ତ ଦୁଇଟା ଯାକ ରଶ୍ମିକୁ ଯଦି ପ୍ରତିଫଳିତ ରଶ୍ମି ପଛପଟେ ସି ଠାରୁ ଦୂରରେ ସୃଷ୍ଟି ହେବେ, ମିଶିବେ ସି ଠାରୁ ଦୂରରେ, ସେଇଠି ହିଁ ସୃଷ୍ଟି ହେବ ଆମର ପ୍ରତିବିମ୍ବ ଏଡ଼େସ୍ ବିଡ଼େସ୍। ଏ ଯେଉଁ ଏଡ଼େସ୍ ବିଡ଼େସ୍ଟା ଏ ବି ଠାରୁ ବଡ଼ ଅଛି, ସ୍ୱାଭାବିକ କଥା, ତ ପ୍ରତିବିମ୍ବର ଆକାର ପରିବର୍ଦ୍ଧିତ ଦେଖାଯିବ, ବଡ଼ ଦେଖାଯିବ, ଆଉ ପ୍ରକୃତି ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। ଫିଫ୍ଥ କେସ୍, ଯଦି ବସ୍ତୁଟି ଏଫ୍ ଠାରେ ରହିଲା, ଏଫ୍ ଠାରେ ବସ୍ତୁଟି ରହିଲା, ଗୋଟେ ରଶ୍ମି ନେଲ ସମାନ୍ତର ରଶ୍ମି, ସେ ପ୍ରତିଫଳିତ ହେବ, ଫୋକସ୍ ଦେଇକି ଯିବ, ଆଉ ଗୋଟେ ରଶ୍ମିକୁ ବକ୍ରତା କେନ୍ଦ୍ର ଦେଇକି ଯିବ, ବକ୍ରତା କେନ୍ଦ୍ର ଦେଇକି ଯିବା ରଶ୍ମି ସିଧା ସିଧା ନିଜ ରାସ୍ତାରେ ଯିବ, ଏ ଦୁଇଟା ଯାକ ରଶ୍ମି ପରସ୍ପର ସମାନ୍ତର, ନା ଏପଟେ ମିଶିବେ ନା ସେପଟେ ମିଶିବେ, ସମାନ୍ତର ରଶ୍ମି କେବେ ମିଶିବେନି। ହେଲେ ଆମେ କ'ଣ ଧରିବା, ନା ଏମାନେ ଆଗକୁ ଯାଇକି ଅନନ୍ତ ଦୂରତାରେ ମିଶୁଛନ୍ତି। ତ ପ୍ରତିବିମ୍ବ କେଉଁଠି ତିଆରି ହେଉଛି, ଅନନ୍ତ ଦୂରତାରେ। ଅନନ୍ତ ଦୂରତା କେଉଁଠି, ବହୁତ ଦୂରରେ, କେତେ ଦୂରରେ ଆମେ ଜାଣିନୁ, ପ୍ରତିବିମ୍ବ ସୃଷ୍ଟି ହେଲା ଅନନ୍ତ ଦୂରତାରେ, ଆକାର ପରିବର୍ତ୍ତିତ ବଡ଼ ରହିବ, ଆଉ ପ୍ରତିବିମ୍ବର ପ୍ରକୃତି ଯେହେତୁ ଲେଫ୍ଟରେ ତିଆରି ହେଉଛି ବାସ୍ତବ ଆଉ ଓଲଟା ରହିବ। ସିକ୍ସଥ କେସ୍, ସିକ୍ସଥ କେସ୍ଟା ଓଲଟା ହେବ, ଦେଖ ସିକ୍ସଥ କେସ୍ରେ କ'ଣ ହେଉଛି, ବସ୍ତୁଟା ପି ଆଉ ଏଫ୍ ମଧ୍ୟରେ ରହୁଛି, ଯଦି ବସ୍ତୁଟା ପି ଆଉ ଏଫ୍ ମଧ୍ୟରେ ରହିଲା, ସେମ୍ କର ଗୋଟେ ପାରାଲାଲ୍ ନେବ, ସମାନ୍ତର ନେବ, ଯେଉଁଟାକି ପ୍ରତିଫଳିତ ହେଇକି ଆମର ଫୋକସ୍ ଦେଇକି ଗତି କରିବ, ଆଉ ଗୋଟେ ବକ୍ରତା କେନ୍ଦ୍ର ଦେଇକି ସିଧା ସିଧା ଯିବ, ତମେ ଦେଖିବ ଏପଟେ ଏ ରଶ୍ମି କେବେ ବି ମିଶିବେ ନାହିଁ ପଛଆଡ଼େ। ଯଦି କିନ୍ତୁ ତମେ ସେ ଦୁଇଟା ଯାକ ପ୍ରତିଫଳିତ ରଶ୍ମିକୁ ସିଧାରେ ଆଗକୁ ବଢ଼େଇ ଦେବ ରାଇଟ୍ ସାଇଡ଼କୁ, ତାହେଲେ ସେମାନେ ଏ ଡେସ୍ ଗୋଟେ ବିନ୍ଦୁରେ ମିଶୁଛନ୍ତି, ଆଉ ଏ ଡେସ୍ ବି ଡେସ୍ ହେଉଛି ଆମର କ'ଣ, ପ୍ରତିବିମ୍ବ। ହେଲେ ଏଇଠି ପ୍ରତିବିମ୍ବଟା ଦେଖ ଦର୍ପଣର ରାଇଟ୍ ସାଇଡ଼ରେ ବା ଡାହାଣ ପାର୍ଶ୍ୱରେ ତିଆରି ହେଲା, ଦର୍ପଣ ପଛରେ ତିଆରି ହେଲା, ତ କେଉଁଠି ତିଆରି ହେଉଛି, ଦର୍ପଣ ପଛରେ, ଦର୍ପଣ ପଛରେ। ପ୍ରତିବିମ୍ବର ଆକାର ପରିବର୍ଦ୍ଧିତ ରହୁଛି, ବଡ଼ ରହୁଛି, ଆଉ ପ୍ରତିବିମ୍ବର ପ୍ରକୃତି ଆଭାସୀ ଆଉ ସଳଖ ପ୍ରତିବିମ୍ବ ତିଆରି ହେଉଛି। ରାଇଟ୍ ସାଇଡ଼ରେ ଯେହେତୁ ତିଆରି ହେଲା, ସଳଖ ସିଧା ଅଛି, ଆଉ ଆଭାସୀ ପ୍ରତିବିମ୍ବ ତମକୁ କହିଛି ମୁଁ, ଦର୍ପଣର ରାଇଟ୍ ସାଇଡ଼ରେ ଯଦି ପ୍ରତିବିମ୍ବ ସୃଷ୍ଟି ହୁଏ ସିଏ ସବୁବେଳେ ଆଭାସୀ ପ୍ରତିବିମ୍ବ ହେଇଥାଏ, କ୍ଲିଅର ଅଛି। ତାପରେ ନେକ୍ସଟ ଆମର ଯିବା, ଏଇଟା ସରିଗଲା ଉତ୍ତଳ ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ, ରାଇଟ୍, ଅବତଳ ଦର୍ପଣରେ ପ୍ରତିବିମ୍ବ, ଛଅଟା କେସ୍, କେଉଁଠି କ'ଣ ବସ୍ତୁ ରହିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ, ଆକାର କେମିତି ରହିବ, ଆଉ ପ୍ରକୃତି କ'ଣ ରହିବ, ଅଲରେଡି ଡିସ୍କସ୍ କରିସାରିଲେ। ଉତ୍ତଳ ଦର୍ପଣରେ ପ୍ରତିବିମ୍ବ କେମିତି ଗଠନ ହେଉଛି ନା, ବସ୍ତୁଟି ଯଦି ଅନନ୍ତ ଦୂରତାରେ ରହୁଛି, ଦୁଇଟା କେସ୍ ଏଥିରେ, ବସ୍ତୁଟା ଯଦି ଅନନ୍ତ ଦୂରତାରେ ରହୁଛି, ତାଠୁ ଆସୁଥିବା ସବୁଯାକ ରଶ୍ମି ଯିବ, ବାଜିବ, ବାଜିକି ଏମିତି ଅପସାରିତ ହେବ ଯେମିତିକି ସେମାନେ ଗୋଟିଏ ବିନ୍ଦୁରେ ମିଶୁଛନ୍ତି, ଗୋଟିଏ ବିନ୍ଦୁ ଭିତରୁ ଆସୁଛନ୍ତି, ତ ପ୍ରତିବିମ୍ବଟା ସୃଷ୍ଟି ହେବ ଦର୍ପଣ ଭିତରେ, ମାନେ ପଛରେ, ଦର୍ପଣ ପଛରେ କେଉଁଠାରେ, ଏଫ୍ ଠାରେ ସୃଷ୍ଟି ହେବ, ରାଇଟ୍ ସାଇଡ଼ରେ ଅଛି ମାନେ ଆଭାସୀ ସଳଖ, ଅତି କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହେବ ବିନ୍ଦୁ ସଦୃଶ। ଅନନ୍ତ ଦୂରତାରେ ନ ରହିକି ଯଦି ବସ୍ତୁଟା ଅନନ୍ତ ଦୂରତା ଆଉ ପୋଲ୍ର ଭିତରେ ଯେକୌଣସି ବିନ୍ଦୁରେ ରହିଲା, ଗୋଟେ ରଶ୍ମି ନେବ ରାଇଟ୍ ସାଇଡ଼ରେ ହେଲା ସମାନ୍ତର ଭାବରେ, ଯେଉଁଟାକି ବାଜିକି ସିଏ ଏମିତି ପ୍ରତିଫଳିତ ହେବ ଯେମିତିକି ସିଏ ଫୋକସ୍ ଠାରୁ ଯାଉ ଫୋକସ୍ ଆଡ଼କୁ ଯାଉଛେ, ସେମିତି ଆଉ ଗୋଟେ ରଶ୍ମିକୁ ତମେ ସିଧା ବକ୍ରତା କେନ୍ଦ୍ର ଆଡ଼କୁ ନେବ,
ବକ୍ରତା କେନ୍ଦ୍ର ଆଡ଼କୁ ଯିବା ରଶ୍ମିଟା ସେ ଯେଉଁ ରାସ୍ତାରେ ଆସିଥିଲା ସେଇ ରାସ୍ତାରେ ରିଟର୍ଣ୍ଣ ହେଇଯିବ, ଦୁଇଟା ଯାକ ଯାଇକି ମିଶିବେ ଆମର ଏଇ ଜାଗାରେ, ରାଇଟ୍? କେଉଁଠି? ଆମର ଏଡ଼େସ୍ ବିଡ଼େସ୍ରେ, ଏଇଠି ଦେଖ, ଏଇଠି ଆମର ବିନ୍ଦୁଟା ତିଆରି ହେବ, ଏଡ଼େସ୍ ବିଡ଼େସ୍। ଇଏ ଦର୍ପଣ ପଛପଟେ ସୃଷ୍ଟି ହେଉଛି, ପୋଲ୍ ଆଉ ଫୋକସ୍ର ମଧ୍ୟରେ, ପୋଲ୍ ଆଉ ଫୋକସ୍ ମଧ୍ୟରେ, କେଉଁଠି? ଦର୍ପଣ ପଛ ଆଡ଼େ। ପ୍ରତିବିମ୍ବର ଆକାର ଅଭିୟସ୍ଲି କ୍ଷୁଦ୍ର ହେବ, ଛୋଟ ହେବ। ପ୍ରତିବିମ୍ବର ପ୍ରକୃତି ଆଭାସୀ ଆଉ ସଳଖ ପ୍ରକୃତି ଦେଖେଇବ। ଇଏ ଥିଲା ଉତ୍ତଳ ଦର୍ପଣର କାମ, ରାଇଟ୍? ତ ଉତ୍ତଳ ଦର୍ପଣ ଦୁଇଟା କେସ୍ ମନେ ରଖିଦେବ, ଅନନ୍ତ ଦୂରତା, ଅନନ୍ତ ଦୂରତା ଛାଡ଼ିକି ଆଉ କେଉଁ ବିନ୍ଦୁ। ତ ମନେ ରଖ ସବୁବେଳେ, ତମମାନଙ୍କୁ ଯଦି ବୁଝି ହେଉନାହିଁ ବିଲକୁଲ, ଯିଏ ପଢ଼ିନ ତା ପାଇଁ ଏଇଟା କ୍ଲାସ୍ ନୁହେଁ, ଯିଏ ପଢ଼ି ସାରିଛ ରିଭିଜନ୍ କରିବାର ଅଛି ତା ପାଇଁ ୱାନ୍ ସଟ୍ ରିଭିଜନ୍ କ୍ଲାସ୍ ଏଇଟା, ବୁଝିପାରୁଛ? ଯଦି ତମକୁ ଡିଟେଲ ଜାଣିବାରେ ପଢ଼ିବାର ଅଛି, 6ଟା ନା 7ଟା ପାର୍ଟରେ ଆମେ, 7 ନା 8ଟା ପାର୍ଟରେ ପାଠକୁ ପୁରା ପଢ଼ିଛେ, ତ ସେଇଠି ଯାଇକି ଦେଖ ତମେ ସମୟ ଯଦି ତମେମାନେ ଦେଇପାରୁଛ ତାହେଲେ। ନେକ୍ସଟ ହେଉଛି ଆଲୋକର ପ୍ରତିଫଳନ ପ୍ରତିସରଣର ନେକ୍ସଟ ପାର୍ଟ, ଯେଉଁଥିରେ ଆମେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ସଂକେତ ପ୍ରଥା ଦେଖିବା, ସାଇନ୍ କନଭେନସନ୍। ଆମେ ଗ୍ରାଫ କଥା ଜାଣିଛେ, କାର୍ଟେସିଆନ୍ ଗ୍ରାଫ, କାର୍ଟେସିଓ ଗ୍ରାଫ କଥା ଜାଣିଛେ। ଗ୍ରାଫରେ କ'ଣ ହୁଏ, ଅରିଜିନ୍ ଠାରୁ ରାଇଟ୍କୁ ଆମର ପଜିଟିଭ ହୁଏ, ଲେଫ୍ଟକୁ ନେଗେଟିଭ ହୁଏ, ଉପରକୁ ପଜିଟିଭ ହୁଏ, ତଳକୁ ନେଗେଟିଭ ହୁଏ, ବାସ୍ ଏଇ ଯେଉଁ କାର୍ଟେସିଓ ସଂକେତ ପ୍ରଥା ଅଛି ଆକୁ ହିଁ କୁହାଯାଏ, ରାଇଟ୍? ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ରାଇଟ୍କୁ ପ୍ଲସ୍, ଲେଫ୍ଟକୁ ମାଇନସ୍, ଉପରକୁ ପ୍ଲସ୍, ତଳକୁ ମାଇନସ୍, ତାକୁ କାର୍ଟେସିଆନ୍ ସଂକେତ ପ୍ରଥା କୁହାଯାଏ। ଏହି ସଂକେତ ପ୍ରଥା ଅନୁସାରେ ବର୍ତ୍ତୁଳାକାର ଦର୍ପଣର ୟୁ ଭି ଏଫ୍ ଏଚ୍ ଏଚ୍ ଡେସ୍ ଆମେ ଏସବୁ ବିଷୟରେ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ ୟୁ ଭି ଏଫ୍ ଏଚ୍ ଏଚ୍ ଡେସ୍ କ'ଣ ଏଇଟା ଫାର୍ଷ୍ଟରେ ବୁଝ। ୟୁ ହେଉଛି ବସ୍ତୁ ଦୂରତା, ଯଦି ଗୋଟେ ବସ୍ତୁକୁ ମୁଁ ଏଠି ରଖିଲି ତ ପୋଲ୍ ଠାରୁ ବସ୍ତୁର ଦୂରତାକୁ ଆମେ କହିବା ବସ୍ତୁ ଦୂରତା ୟୁ। ମନେ କରାଯାଉ ପ୍ରତିବିମ୍ବ ତିଆରି ହେଲା ଏଇଠି, ତ ପୋଲ୍ ଠାରୁ ଏ ଯେଉଁ ପ୍ରତିବିମ୍ବର ଦୂରତା ତାକୁ ଆମେ କହିବା ଭି, ଠିକ୍ ଅଛି? ଫୋକସ୍ ଦୂରତା ମାନେ ପୋଲ୍ ଠାରୁ ଫୋକସ୍ର ଦୂରତା ତାକୁ କହିବା ଏଫ୍। ଏଚ୍ ମାନେ ବସ୍ତୁର ଉଚ୍ଚତା, ମାନେ ବସ୍ତୁ କେତେ ଉଚ୍ଚ ଅଛି ତାକୁ ଏଚ୍ କହିବେ। ଏଚ୍ ଡେସ୍ ମାନେ ପ୍ରତିବିମ୍ବର ଉଚ୍ଚତା, ପ୍ରତିବିମ୍ବ କେତେ ଉଚ୍ଚ ଅଛି ତାକୁ ଏଚ୍ ଡେସ୍ କହିବେ, ମନେ ରହିଲା? ସଂକେତ ପ୍ରଥାରେ ତମେ ଭାବିଦିଅ ଯେଉଁ ପୋଲ୍ ଅଛି, ପୋଲ୍କୁ ତମେ ଅରିଜିନ୍ ଅରିଜିନ୍ ବୋଲି ଭାବିଦିଅ, ଆଉ ଯେଉଁ ପ୍ରିନ୍ସିପାଲ୍ ଏକ୍ସିସ୍ ଅଛି, ଏ ପ୍ରିନ୍ସିପାଲ୍ ଏକ୍ସିସ୍କୁ ଭାବିଦିଅ ତମର, ଯେଉଁ ପ୍ରିନ୍ସିପାଲ୍ ଏକ୍ସିସ୍ ଅଛି ତାକୁ ଭାବିଦିଅ ତମମାନଙ୍କର, ତମର ଇଏ କ'ଣ କହିବା ଏକ୍ସ ଏକ୍ସିସ୍, ତାହେଲେ ସଂକେତ ପ୍ରଥା ତମେ ଜାଣିଯିବ। ସବୁଯାକ ଦୂରତା ତମେ ସବୁବେଳେ ପୋଲ୍ରୁ ଭାବି ମାପିବ, ହେଲା? ଲେଫ୍ଟ ରାଇଟ୍ ଦୂରତା ସବୁବେଳେ ପୋଲ୍ଠୁ ଆରମ୍ଭ କରିବ, ରାଇଟ୍କୁ କି ଲେଫ୍ଟକୁ ଅଛି, ଆଉ ଯେଉଁ ପ୍ରିନ୍ସିପାଲ୍ ଏକ୍ସିସ୍ ତାଠାରୁ ଉପରକୁ ଆଉ ତଳକୁ ଉଚ୍ଚତା ମାପିବ, ରାଇଟ୍? ଡାହାଣ ଆଡ଼କୁ ଯେଉଁଟା ଅଛି, ହେଲା, ପୋଲ୍ର ଡାହାଣ ଆଡ଼କୁ ଯେଉଁ ଦୂରତା ଅଛି ତାକୁ ଆମେ କହିବା ପ୍ଲସ୍, ବାମ ଆଡ଼କୁ ଯେଉଁଟା ଅଛି ତାକୁ କହିବା ମାଇନସ୍, ନେଗେଟିଭ୍, ଠିକ୍ ଅଛି? ପ୍ରିନ୍ସିପାଲ୍ ଏକ୍ସିସ୍ ଅଛି ପ୍ରମୁଖ ଅକ୍ଷ, ତାର ଉପରେ ଥିବ ପଜିଟିଭ୍, ପ୍ରିନ୍ସିପାଲ୍ ଏକ୍ସିସ୍ର ତଳକୁ ହେଲା ନେଗେଟିଭ୍। ଏହି ସଂକେତ ପ୍ରଥା ବହୁତ ଇମ୍ପୋର୍ଟାଣ୍ଟ। ୟୁ ହେଉଛି ବସ୍ତୁର ଦୂରତା, ଦେଖ ଅବତଳ ଦର୍ପଣରେ ଆମର ଫାଷ୍ଟ ଯଦି ଉତ୍ତଳ ଦର୍ପଣ କଥା କହିବା, ଉତ୍ତଳ ଦର୍ପଣରେ ଫିକ୍ସ ବସ୍ତୁ ସବୁବେଳେ ଲେଫ୍ଟରେ ରହିବ, ବସ୍ତୁ ସବୁବେଳେ ଲେଫ୍ଟରେ ରହିବ ଧରାଯାଏ, ହେଲା, ସଂକେତ ପ୍ରଥା ଅନୁସାରେ ବସ୍ତୁକୁ ଲେଫ୍ଟକୁ ଧରାଯାଏ ଆଉ ରଶ୍ମିଟା ସବୁବେଳେ ଲେଫ୍ଟରୁ ରାଇଟ୍ ଆଡ଼କୁ ଯାଏ। ଯେହେତୁ ବସ୍ତୁ ଲେଫ୍ଟରେ ରହୁଛି, ପୋଲ୍ ଏଠି ଅଛି, ପୋଲ୍ର ଲେଫ୍ଟରେ ମାନେ ନେଗେଟିଭ୍, ପ୍ରତିବିମ୍ବଟା ସବୁବେଳେ ରାଇଟ୍ରେ ତିଆରି ହେବ ଏଇଠି, ତେଣୁକରି ପ୍ରତିବିମ୍ବ ଦୂରତା ସବୁବେଳେ ପଜିଟିଭ୍, ଫୋକସ୍ଟା ରାଇଟ୍ରେ ଅଛି ସବୁବେଳେ, ତେଣୁକରି ଫୋକସ୍ଟା ସବୁବେଳେ ପଜିଟିଭ୍। ଆଉ ଉତ୍ତଳ ଦର୍ପଣ ପାଇଁ କଥା କୁହାହେଉଛି, ଏଇଟା ଉତ୍ତଳ ଦର୍ପଣର ବସ୍ତୁର ଉଚ୍ଚତା, ବସ୍ତୁ ସବୁବେଳେ ଠିକ୍ ପଜିଟିଭ୍ ରହିବ ଆଉ ପ୍ରତିବିମ୍ବ ସବୁବେଳେ ସିଧା ତିଆରି ହେବ ସଳଖ, ତେଣୁକରି ପଜିଟିଭ୍, ରାଇଟ୍? ଏବେ ଯଦି ଆମେ ଉତ୍ତଳ ଦର୍ପଣ ଅବତଳ ଦର୍ପଣ କଥା କହିବା, ଅବତଳ ଦର୍ପଣରେ ବି ବସ୍ତୁ ଦୂରତା ସବୁବେଳେ, ହେଲା, ସବୁବେଳେ ବସ୍ତୁ ଲେଫ୍ଟରେ ରହିବ ତ ବସ୍ତୁ ଦୂରତା ନେଗେଟିଭ୍, ପ୍ରତିବିମ୍ବଟା ଦୁଇଟା ହେଇପାରେ। 5ଟା କେସ୍ରେ ଆମର ପ୍ରତିବିମ୍ବ ବାସ୍ତବ ପ୍ରତିବିମ୍ବ ତିଆରି ହେଉଥିଲା, ବାସ୍ତବ ପ୍ରତିବିମ୍ବ ଲେଫ୍ଟରେ ତିଆରି ହୁଏ, ତେଣୁକରି ନେଗେଟିଭ୍। ଗୋଟିଏ କେସ୍ ଯେତେବେଳେ କି ବସ୍ତୁଟା ପୋଲ୍ ଆଉ ଫୋକସ୍ ଭିତରେ ଥିବ, ସେତେବେଳେ ପ୍ରତିବିମ୍ବଟା ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ତିଆରି ହେଉଥିଲା, ରାଇଟ୍ ସାଇଡ଼୍ରେ, ସେହି ସମୟରେ ଆଭାସୀ ପ୍ରତିବିମ୍ବ ଯେତେବେଳେ ତିଆରି ହେଉଛି ତା ପାଇଁ ପଜିଟିଭ୍, ବାକି ସବୁ 5ଟା କେସ୍ରେ ନେଗେଟିଭ୍। ଫୋକସ୍ ଦୂରତା ସବୁବେଳେ ଲେଫ୍ଟରେ ଅଛି ଫୋକସ୍, ତେଣୁକରି ଫୋକସ୍ ଦୂରତା ସବୁବେଳେ ନେଗେଟିଭ୍, ବସ୍ତୁର ଉଚ୍ଚତା ସବୁବେଳେ ପଜିଟିଭ୍, ପ୍ରତିବିମ୍ବର ଉଚ୍ଚତା ସେମ୍ କେସ୍, ଯଦି ବାସ୍ତବ ପ୍ରତିବିମ୍ବ ହେଲା ଓଲଟା ହେବ, ତ 5ଟା ଯାକ କେସ୍ ଯେଉଁଠି ବାସ୍ତବ ପ୍ରତିବିମ୍ବ ତିଆରି ହେଉଛି ସେଥିରେ ଏଚ୍ ଡେସ୍ଟା ନେଗେଟିଭ୍, ଆଉ ଯେଉଁ ଏଚ୍ ଅଛି ଆମର ଏଚ୍ ଡେସ୍ ଅଛି ଯେଉଁଟାକି ଆଭାସୀ ପ୍ରତିବିମ୍ବ, 6th କେସ୍ ଯେତେବେଳେ ବସ୍ତୁଟା ପୋଲ୍ ଫୋକସ୍ ଭିତରେ ରହୁଛି,
ସେଇ କ୍ଷେତ୍ରରେ ଯେତେବେଳେ ପ୍ରତିବିମ୍ବ ତିଆରି ହେଉଛି ଆମର ରାଇଟ୍ ସାଇଡ଼୍ରେ ଆଭାସୀ ପ୍ରତିବିମ୍ବ ସେ ସବୁବେଳେ ସଳଖ ଥିବ, ତେଣୁକରି ପଜିଟିଭ ରହିବ। ଇଏ ସଙ୍କେତ ପ୍ରଥା ଗଲା। ତାପରେ ଦର୍ପଣ ସୂତ୍ର, ଦର୍ପଣ ସୂତ୍ର ମନେ ରଖିବ, ୱାନ୍ ବାଇ ଭି ପ୍ଲସ୍ ୱାନ୍ ବାଇ ୟୁ ଇଜ୍ ଇକ୍ୱାଲ୍ ଟୁ ୱାନ୍ ବାଇ ଏଫ୍, ଯେଉଁଥିରେ ୟୁ ହେଉଛି ବସ୍ତୁ ଦୂରତା, ଭି ହେଉଛି ପ୍ରତିବିମ୍ବ ଦୂରତା, ଏଫ୍ ହେଉଛି ଫୋକସ୍ ଦୂରତା। ଅଲରେଡି କହିଦେଲି। ଏ ସୂତ୍ରରେ ପକେଇଲା କ୍ୱେଶ୍ଚିନ୍ରେ ତମକୁ ଦୁଇଟା ଜିନିଷ ଦେଇଥିବ, ତୃତୀୟଟା ପଚାରିଥିବ ଏ ଭିତରୁ, କିନ୍ତୁ ତମେ କ୍ୱେଶ୍ଚିନ୍ରେ ପକେଇଲା ବେଳେ ସଙ୍କେତ ପ୍ରଥା ଆପଣେଇବାକୁ ପଡ଼ିବ। ମାନେ ତମେ ପଚିଶ, ଏଫ୍ଟା ପଚିଶ ବୋଲି କହିଲା, ଯଦି ତମର ଦେଇଛି ଅବତଳ ଦର୍ପଣ, ଅବତଳ ଦର୍ପଣର ଫୋକସ୍ ଦୂରତା ପଚିଶ କହିଲା, ଅବତଳ ଦର୍ପଣର ଫୋକସ୍ ଦୂରତା ନେଗେଟିଭ, ତ ସୂତ୍ରରେ ପକେଇଲା ବେଳକୁ ତମେ ଏଫ୍ଟା ମାଇନସ୍ ପଚିଶ ପକେଇବ। ବୁଝିପାରିଲ? ଅବତଳ ଦର୍ପଣରେ ଫୋକସ୍ ଦୂରତା ନେଗେଟିଭ ଥାଏ। ଯଦି କହିଲା ଅବତଳ, ଗୋଟେ ଅବତଳ ଦର୍ପଣର ଫୋକସ୍ ଦୂରତା ପଚିଶ ସେଣ୍ଟିମିଟର, ତମେ ସୂତ୍ରରେ ପକେଇଲା ବେଳକୁ କେତେ ପକେଇବ? ମାଇନସ୍ ପଚିଶ। ଯଦି ସେଇ ସେମ୍ ଜିନିଷ ପଚିଶ ସେଣ୍ଟିମିଟର ଉତ୍ତଳ ଦର୍ପଣରେ ଦେଇଥାନ୍ତା, ପଚିଶ ସେଣ୍ଟିମିଟର ଉତ୍ତଳ ଦର୍ପଣରେ ଦେଇଥାନ୍ତା ଫୋକସ୍ ଦୂରତା, ଏଇଠି ପ୍ଲସ୍ ପଚିଶ ହେଇଥାନ୍ତା। କାହିଁକି? ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଆମର ଆମର ଫୋକସ୍ଟା ରାଇଟ୍ ସାଇଡ଼୍ରେ ଅଛି, ତ ଫୋକସ୍ଟା ସବୁବେଳେ ପଜିଟିଭ ଉତ୍ତଳ ଦର୍ପଣରେ, ତେଣୁକରି ପ୍ଲସ୍ରେ। ତ ସଙ୍କେତ ପ୍ରଥାକୁ ମାନିକିରି ପକେଇବ। ତାପରେ ଆସିଲା ପରିବର୍ତ୍ତନ। ପରିବର୍ତ୍ତନ କ'ଣ? ମାନେ ବସ୍ତୁର ଉଚ୍ଚତା ଅନୁସାରେ ପ୍ରତିବିମ୍ବର ଉଚ୍ଚତା କେତେ ଅଧିକ ଅଛି। ତ ଏମ୍ଟା ଗୋଟେ ଅନୁପାତ ହେଲା, ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା, ଏଚ୍ ଡ୍ୟାସ୍ ବାଇ ଏଚ୍ ଯଦି ଅନୁପାତ ବାହାର କରିବ ତାକୁ ଆମେ ଏମ୍ ବୋଲି କହୁଛେ, ବା ପରିବର୍ତ୍ତନ। ପରିବର୍ତ୍ତନର ଉପରେ କ'ଣ ଅଛି? ପ୍ରତିବିମ୍ବର ଉଚ୍ଚତା, ତଳେ ଅଛି ବସ୍ତୁର ଉଚ୍ଚତା, ରାଇଟ୍। ତ ଏଚ୍ ଏମ୍ଟା ଯଦି ଏଚ୍ ଡ୍ୟାସ୍ ବାଇ ଏଚ୍ ହୁଏ, ଏମ୍ଟା ଯଦି ଏଚ୍ ଡ୍ୟାସ୍ ବାଇ ଏଚ୍ ହୁଏ, ସେଇ ଜିନିଷ ମାଇନସ୍ ଭି ବାଇ ୟୁ ସହିତ ବି ସମାନ ହେବ। ମାନେ ବେଳେବେଳେ ତୁମକୁ କ୍ୱେଶ୍ଚିନ୍ରେ ଏଚ୍ ଡ୍ୟାସ୍ ଏଚ୍ ଭି ୟୁ ଭିତରୁ ତିନିଟା ଜଣା ଥିବ, ଗୋଟେ କାଢ଼ିବାର ଅଛି, ଆରାମସେ କାଢ଼ିଦେବ, ଠିକ୍ ଅଛି। ତାପରେ ପରିବର୍ତ୍ତନରେ ଗୋଟେ ଜିନିଷ ମନେ ରଖିବ, ପରିବର୍ତ୍ତନରେ ଉପରେ ଏଚ୍ ଡ୍ୟାସ୍ ଅଛି, ତଳେ ଏଚ୍ ଅଛି, ତ ଯଦି ଏମ୍ର ମୂଲ୍ୟ ଏକରୁ ଅଧିକ ହେଲା ତା ମାନେ କ'ଣ? ଭଗ୍ନାଂଶରେ ଲବ ବଡ଼ ଅଛି, ଏଚ୍ ଡ୍ୟାସ୍ ବଡ଼, ଏଚ୍ ସାନ। ଯଦି ଏମ୍ର ମୂଲ୍ୟ ଏକରୁ ଛୋଟ ହେଲା ତାହେଲେ ଏଚ୍ ଡ୍ୟାସ୍ ଛୋଟ, ଏଚ୍ ବଡ଼, ହର ବଡ଼, ଲବ ସାନ। ଯଦି ଏମ୍ର ଭ୍ୟାଲ୍ୟୁ ସମାନ ଏକ ହେଇଗଲା ତାହେଲେ ଲବ ହର ଦୁଇଟା ଯାକ ସମାନ କଟିଯାଉଛି, ତେଣୁକରି ଏକ ଆସିଲା, ତ ଏଚ୍ ଡ୍ୟାସ୍ ବାଇ ଏଚ୍ ଡ୍ୟାସ୍ ଇକ୍ୱାଲ୍ ଟୁ ଏଚ୍ ହବ, କ୍ଲିଅର୍ ଅଛି। ତାପରେ ନେକ୍ସଟ ହେଲା ବର୍ତ୍ତୁଳାକାର ଦର୍ପଣ, ଏଇଟା ସରିଗଲା ହେଲା, ଏଇଟା ତମେ ଦେଖିଦେବ ହେଲା, କ୍ୱେଶ୍ଚିନ୍ ଏବେ କରିବା ପାଇଁ ସମୟ ବି ହବ ନାହିଁ। ଅବତଳ ଦର୍ପଣର ବ୍ୟବହାର, ଅବତଳ ଦର୍ପଣ କେଉଁଠି ବ୍ୟବହାର ହୁଏ? ଟର୍ଚ୍ଚ, ସନ୍ଧାନୀ ଆଲୋକ, ସର୍ଚ୍ଚ ଲାଇଟ୍, ଯାନବାହନର ଶୀର୍ଷ ଆଲୋକରୁ ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ, ଯାନବାହନର ଯେଉଁ ଲାଇଟ୍ ଲାଗିଥିବ, ହେଡ଼ଲାଇଟ୍ ଥିବ, ହେଡ଼ଲାଇଟ୍ର ଚାରିଆଡ଼େ ଅବତଳ ଦର୍ପଣ ଥିବ, ଲାଇଟ୍ଟା ଯେଉଁଟା ପଡ଼ୁଥିବ ତାକୁ ସେ ଗୋଟିଏ ବିନ୍ଦୁରେ କେନ୍ଦ୍ରିତ କରିଥାଏ, ଅବତଳ ଦର୍ପଣ, ଅଭିସାରୀ ଦର୍ପଣ ପରା, ସେଥିପାଇଁ ଏସବୁ ଜାଗାରେ ବ୍ୟବହାର ହୁଏ। ଦାଢ଼ି କାଟିଲା ବେଳେ ମୁହଁକୁ ବଡ଼ କରିବା ପାଇଁ, ଯେତେବେଳେ ପୋଲ୍ ଆଉ ଫୋକସ୍, ଫୋକସ୍ର ମଧ୍ୟରେ ବସ୍ତୁଟା ରହୁଛି, ସିଏ ଆଭାସୀ ସଳଖ ପ୍ରତିବିମ୍ବ ଆଉ ବଡ଼ ପ୍ରତିବିମ୍ବ ତିଆରି କରେ, ତେଣୁ କରିକି ଦାଢ଼ି କାଟିଲା ବେଳେ ମୁହଁକୁ ବଡ଼ ପ୍ରତିବିମ୍ବ କରିବା ପାଇଁ ବ୍ୟବହାର ହୁଏ। ଦନ୍ତ ଚିକିତ୍ସକ ମାନେ ରୋଗୀର ଦାନ୍ତକୁ ବଡ଼ କରିକି ଦେଖିବା ପାଇଁ, ଚିତ୍ରରେ ଦେଖିପାରୁଥିବ ସବୁ ଜିନିଷ, ସୌର ଚୁଲାରେ ବ୍ୟବହାର କରାଯାଏ, ରାଇଟ୍। ସୌର ଚୁଲାରେ କ'ଣ ହୁଏ? ଦେଖ, ଗୋଟେ ଅବତଳ ଦର୍ପଣ ଅଛି, ଏ ଅବତଳ ଦର୍ପଣଟା କ'ଣ କରିବ? ଯେତେବେଳେ ଆଲୋକ ରଶ୍ମି ଆସିବ ସେ ସବୁଯାକ ତାର ଫୋକସ୍କୁ ଛାଡ଼ିବ, ସେ ଫୋକସ୍ ଉପରେ ଏକା ତୁମର ରାନ୍ଧିବା ପାଇଁ ଯାହା ବି କଢ଼େଇ ବା ଯେକୌଣସି ପାତ୍ର ରଖିଥିବ ଗରମ କରିବା ପାଇଁ, ପାଣି ଗରମ କରିବା ପାଇଁ ପାତ୍ର ଫୋକସ୍ ଉପରେ ଥିବ, ତ ସବୁଯାକ ରଶ୍ମି କ'ଣ ହେଇଥିବ? ସେ ଯାଇକି ସେଇଠି ହିଁ ପଡ଼ୁଥିବ ଆଲୋକ ରଶ୍ମି, ଯାହାଦ୍ୱାରା କି ଖାଦ୍ୟଟା ଶୀଘ୍ର ତିଆରି କରିହୁଏ, ପାଣି ଗରମ ଶୀଘ୍ର କରିହୁଏ। ତ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ବଡ଼ ବଡ଼ ଅବତଳ ଦର୍ପଣ ବ୍ୟବହାର କରାଯାଇଥାଏ। ଉତ୍ତଳ ଦର୍ପଣ କେଉଁଠି ବ୍ୟବହାର ହୁଏ? ଗାଡ଼ିର ଯେଉଁ ରିୟର ଭ୍ୟୁ ମିରର, ଗାଡ଼ି ସବୁ ଯାକ ଦୁଇ ଟୁ ହ୍ୱିଲର ହଉ କି ଫୋର୍ ହ୍ୱିଲର ହଉ କି ଦଶ ଚକିଆ ହଉ କି ବାର ଚକିଆ ହଉ କି ବାଇଶ ଚକିଆ ହଉ, ସବୁଥିରେ ଯାନବାହନରେ କ'ଣ ଲାଗିଥାଏ? ଗୋଟେ ଦର୍ପଣ ଲାଗିଥାଏ। ସେ ଯେଉଁ ଦର୍ପଣ ଥାଉଛି ସେଇଟା ଉତ୍ତଳ ଦର୍ପଣରେ ତିଆରି ହୁଏ, କାହିଁକିନା ଉତ୍ତଳ ଦର୍ପଣ ଛୋଟ ପ୍ରତିବିମ୍ବ ସୃଷ୍ଟି କରେ, ଆଭାସୀ ସଳଖ ପ୍ରତିବିମ୍ବ ସୃଷ୍ଟି କରେ, ଆଉ ବହୁତ ଛୋଟ ପ୍ରତିବିମ୍ବ ସୃଷ୍ଟି କରେ, ତେଣୁ କରିକି ଆମେ ଦୂରରେ ଥିବା ଜିନିଷକୁ ମଧ୍ୟ ଦେଖିପାରିବା। ତମେ ଦେଖିବ ସେ ଦର୍ପଣରେ ବହୁତ ଦୂର ଜିନିଷ ମଧ୍ୟ ଆମକୁ ଦେଖାଯାଏ, ଗୋଟେ ଗାଡ଼ି ବହୁତ ପଛରେ ଥିଲେ ବି ଆମକୁ ରିୟର ଭ୍ୟୁ ମିରରରେ ଦେଖାଯିବ, ରେଞ୍ଜଟା ଅଧିକ କଭର କରିବ, କାହିଁକି? ବିକଜ୍ ଅବତଳ ଆମର ଉତ୍ତଳ ଦର୍ପଣର କ'ଣ ଆକାର, ବସ୍ତୁର ଯେଉଁ ଆକାର ଠାରୁ ପ୍ରତିବିମ୍ବର ଆକାର ଛୋଟ ଥାଏ, ରାଇଟ୍। ସେଇଥିପାଇଁ ଉତ୍ତଳ ଦର୍ପଣ ବ୍ୟବହାର କରାଯାଇଥାଏ। ସରିଲା ଆଲୋକର ପ୍ରତିଫଳନ ଗଲା, ନେକ୍ସଟ ଯିବା ଆମେ ଆଲୋକର ପ୍ରତିସରଣ ବିଷୟରେ, ରାଇଟ୍। ବହୁତ ଲମ୍ବା ପାଠ ଏଇଟା, ଆଲୋକର ପ୍ରତିଫଳନ ହିଁ ଏବେ ଯାଇ ସରିଛି, ଆହୁରି ଗୋଟେ ପାର୍ଟ ପୁରା ଅଛି ଆଲୋକର ପ୍ରତିସରଣ, ଠିକ୍ ଅଛି।
गिव मी 1 सेकेंड। ओके आलोकर प्रतिसरण, लेट्स स्टार्ट। आलोकर प्रतिसरण तो देखी थी तुम्हें दैनंदिन जीवन में गोटे काचो ग्लास भितर लेंबू अच्छे से लेंबूर आकार कौन जाए बड़ देखा जाए, लेंबूर आकार बड़ देखा जाए पानी भितर बुड़ी की थिले ठीक अच्छे काचो काचो ग्लास भितर थिले सेमती जब तुम गोटे अधा गोटे पेनसिल को अधा पानी रे बुड़ेब साइड आड़ देख पेनसिल टा एट रु बंकई गला भाया देख देखा राइट गोटे काचो नब है काच नब तले लेखाही लेखा उपरे काच को रख से लेखा गुड़ाक उपरक उठला भाई देखा ये सब जाक आलोकर प्रतिसरण हो फर्स्ट ऑफ ऑल आलोकर प्रतिसरण कौन ना आलोक जदि तीर्जक भाव में गोटे मध्यम अन्य मध्यम को प्रवेश करे ताले तार संचरण दिग द्वितीय मध्यम बदली जाए ये प्रक्रिया को आम आलोकर प्रतिसरण कही था गोटे आलोक गोटे मध्यम अच्छी मध्यम एक आउ गोटे अच्छी मध्यम दुई जो आलोकटा तीर्जक भाव में तीर्छा भाव में पड़े से सीधा जीवा बदल से कौन है ना बेंड हो बंकई जीव एम सीधा जाऊला से एक्चुअली सीधा न जाइए कौन हम बेंड हो ये जो अभिलंब अच्छे ये आपतन आपतित रश्मि ये प्रतिसरित रश्मि प्रतिश्रुत रश्मि है तो प्रतिश्रुत रश्मिटा आईदर अभिलंब आड़ को बंकेब ना अभिलंब ठार दूर को बंकेब तो जिते आमर आलोकटा घन मध्यम रु लघु मध्यम को आसचे फास्ट लघु रु घन को आसचे लघु मध्यम रु घन मध्यम को आसचे तो सी प्रति अभिलंब आड़ को बंकेब जदि आलोकटा घन मध्यम रु लघु मध्यम को आसचे घन रु लघु को आसचे ताले आलोक बाजिला परे से जो रास्ता जाऊला से रास्ता ठारु से अभिलंब ठारु दूर को जीव एमती बंकेब राइट ए जिनस मन रखिब एठी चित्र रे भी कराई तो आलोक गोटे मध्यम रु अन्य मध्यम को गला बेलू कौन हुए तार रास्त पर देखे देख घन मध्यम रु लघु मध्यम को आसला ताल तार जो आलोकर जो रास्ता थिला से सीधा एमती जावा कथा किंतु अभिलंब ठार दूर को बंकेला जदि से लघु मध्यम रु घन मध्यम को जाऊे ताल जो रास्त जावा कथा ताठार से अभिलंब आड़ को बंकाचे आयताकार यहाँ केमी कहीं आलोकर प्रतिसरण कहीं हुए ना आलोकर बेग लगे विभिन्न मध्यम आलोकर बेग भिन्न भिन्न थाए तो गोटे मध्यम जाऊँ आलोक तार मध्यम चेंज हो गला तार स्पीड चेंज हो अन्य मध्यम बंकई से आमर प्रतिसरण जो प्रतिसरण हो तो आलोक मन रख आलोकर प्रतिसरण ये ठीक अच्छे तापर आयताकार काच स्लाब प्रतिसरण केमती हो देख गोटे काच खंड क्लाच स्लाब मान कौन गोटे मोटा काचर खंड से आलोक को पकेब लेजर लाइट पकेब ये सीधा जाऊला ये गोटे थर प्रतिसरण हे कहीं से एयर रु ग्लास को जाऊँच मीडियम चेंज हो तो मीडियम चेंज हेल्ला ये गोटे थर प्रतिसरण है पुणि थे ये काचर ग्लास को गला पुणि थे आउ थे प्रतिसरण है तो ये जो फास्ट्रे जा रश्मि पूरा लास्ट को प्रतिशत होता रश्मि ए दुटा परस्पर समांतर हे ठीक अच्छे देख पार्थ्वी विशेष किसी ना प्रतिसरण नियम मन रख आपतित रश्मि प्रतिश्रुत रश्मि आपतन बिंदु ठार सृष्टि स्वच्छ मध्यम व्यवधान पृष्ठ प्रति अंकित अभिलंब गोटे समतल रहे प्रतिसरण है ये आमर व्यवधान मध्यम एक और मध्यम दुई मध्य व्यवधान व्यवधान आमर आलोक कौन आसला प्रतिफल आपतन है आपतन बिंदु रे व्यवधान प्रति अंकित अभिलंब एवं ये जो प्रतिश्रुत रश्मि आपतित रश्मि प्रतिश्रुत रश्मि आ अभिलंब तीन टा जाक गोटे समतल रे आई आर आई आउ आर आई माने एंगल ऑफ इंसिडेंस आर माने एंगल ऑफ रिफ्रैक्शन माने प्रतिसरण कोण आपतन कोण ए दुटा ये सामान है ना साइन आई बाय साइन आर साइन ऑफ एंगल आई साइन ऑफ एंगल आर साइन को बुझी पार्छ तो ट्रिग्नोमेट्री साइन 30 साइन 45 पड़ चाहिए ना सेमते साइन आई बाय साइन आर कले गोटे स्थिरांक मिलिबो ए स्थिरांकटा होची प्रतिसरणांक कौन प्रतिसरणांक आम बुझा प्रतिसरणांक कौन
ଆଲୋକର ବେଗର ଯୋଉଟା ଯଦି ଆମେ ଇଏ କରିବା କ'ଣ ରେସିଓ ବାହାର କରିବା ଅନୁପାତ ବାହାର କରିବା ତାକୁ ପ୍ରତିସରଣାଙ୍କ କୁହାଯାଏ। ତ ଏନ୍ ଟୁ ୱାନ୍ କହିଲେ କ'ଣ ନା ଆଲୋକର ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ଏନ୍ ଟୁ ୱାନ୍ କହିଲେ ଏଇଟା ଗୋଟେ ତୁଳନାତ୍ମକ କାମ ବୁଝିପାରୁଛ ପ୍ରତିସରଣାଙ୍କ ମାନେ ଗୋଟେ ତୁଳନା କରାହଉଛି। ତ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ଏଜ୍ କମ୍ପେୟର୍ଡ ଟୁ ପ୍ରଥମ ମାଧ୍ୟମ ଇଜ୍ ଇକ୍ୱାଲ୍ ଟୁ ଆଲୋକର ପ୍ରଥମ ମାଧ୍ୟମରେ ବେଗ ବାଇ ଆଲୋକର ଦ୍ୱିତୀୟ ମାଧ୍ୟମରେ ବେଗ। ଏନ୍ ୱାନ୍ ଟୁ ମାନେ କ'ଣ ଏନ୍ ୱାନ୍ ଟୁ କହିଲେ ଆଲୋକର ପ୍ରଥମ ମାଧ୍ୟମରେ ପ୍ରଥମ ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ଯେଉଁଥିରେ କି ଦ୍ୱିତୀୟଟା ଉପରେ ରହିବ ପ୍ରଥମଟା ତଳେ ରହିବ। ବହୁତ ଧ୍ୟାନସେ ଦେଖିଥିବ ଏଇଟାକୁ, ନହେଲେ ଆଉଥରେ ବ୍ୟାକ୍ କରିକି ଦେଖ ଏଇଟା ବୁଝିପାରିବ, ନହେଲେ ଏକ୍ସପ୍ଲାନେସନ୍ ଯେଉଁ ପାର୍ଟରେ ପ୍ରତିସରଣାଙ୍କ ପଢ଼ା ହେଇଛି ସେ ପାର୍ଟକୁ ଥରେ ଦେଖିନିଅ, ରାଇଟ୍। ଏବେ ସମୟ ହେବନି। ପରମ ପ୍ରତିସରଣାଙ୍କ ମାନେ କ'ଣ ଆବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଯେଉଁଟାକୁ ଆମେ ମ୍ୟୁ ବୋଲି କହୁଛେ, ଗୋଟେ ମାଧ୍ୟମକୁ ଆମେ ଫିକ୍ସ କରିଦେଲେ, ଆଲୋକକୁ ଫିକ୍ସ କରିଦେଲେ, ଆଲୋକର ବାୟୁରେ ବେଗକୁ ଫିକ୍ସ କରିଦେଲେ, ଗୋଟେ ମାଧ୍ୟମ ଫିକ୍ସ କଲେ ବାୟୁ ତୁଳନାରେ ଅନ୍ୟ ମାଧ୍ୟମ ଗୁଡ଼ାକର କ'ଣ ବେଗକୁ ଆମେ ତୁଳନା କଲେ, ରାଇଟ୍। ସୋ ମନେ କରାଯାଉ ଜଳ ଗୋଟେ ମାଧ୍ୟମ, ତ ବାୟୁକୁ ଆମେ ଉପରେ ଆଲୋକର ବାୟୁରେ ବେଗ ଫିକ୍ସ ହେଲା, ଯେଉଁଟାକି 3×10⁸। ଆଲୋକର ଜଳରେ ବେଗ କେତେ ବାହାର କରିବ କରିକି ଏଇଠି ପକେଇଦେବ ତଳେ, ତାହେଲେ ଆମକୁ ଜଳର ପରମ ପ୍ରତିସରଣାଙ୍କ ମିଳିବ, ବୁଝିପାରୁଛ। କାଚର ପରମ ପ୍ରତିସରଣାଙ୍କ କେତେ ହବ, ଆଲୋକର ବାୟୁରେ ବେଗ ବା ଭେକ୍ୟୁମ ଶୂନ୍ୟରେ ବେଗ ପ୍ରାୟ ପ୍ରାୟ ସମାନ ଥାଏ ବାଇ ଆଲୋକର କାଚରେ ବେଗ। ଯେଉଁ ମାଧ୍ୟମର ପରମ ପ୍ରତିସରଣାଙ୍କ କାଢ଼ୁଛ ସେଇଟା ତଳେ ରହିବ, ସେ ମାଧ୍ୟମରେ ଆଲୋକର ବେଗ ତଳେ ରହିବ ଆଉ ବାୟୁରେ ବେଗ ଉପରେ ରହିବ, ତେବେ ତାକୁ ଆମେ ପରମ ପ୍ରତିସରଣାଙ୍କ କହୁଛୁ, ରାଇଟ୍। ବର୍ତ୍ତୁଳାକାର ଲେନ୍ସ, ଲେନ୍ସ କ'ଣ ଦୁଇ ପ୍ରକାରର ଅଛି, ଏଇଟାକୁ ଏ ଯେଉଁଟା ଏଇଠି ଅଛି ହେଲା, ଏଇଟା ଏ ପ୍ରକାର ଯେଉଁ ରଶ୍ମି ଏ ପ୍ରକାର ଯେଉଁ ଆମେ କ'ଣ କହିବା ଲେନ୍ସ ଅଛି ତାକୁ ଆମେ କହୁଛୁ ଅବତଳ ଲେନ୍ସ, ଉତ୍ତଳ ଲେନ୍ସ, ସରି ଉତ୍ତଳ ଲେନ୍ସ। ଆଉ ଉତ୍ତଳ ଲେନ୍ସଟା ଏଇଠି ହବ କ'ଣ ଅଭିସାରି, ତା ନାଁଟା ଜଷ୍ଟ ଓଲଟା ମନେ ରଖିବ, ସେଇଠି ଅବତଳ ଦର୍ପଣ ଅଭିସାରି ଥିଲା, ଏଇଠି ଉତ୍ତଳ ଦର୍ପଣ ଉତ୍ତଳ ଲେନ୍ସ ଅଭିସାରି। ଉତ୍ତଳ ଲେନ୍ସଟା ଏଇଭଳିଆ ଥିବ, ଦୁଇ ଉତ୍ତଳ ହେଲା ଦୁଇପଟେ, ୟାର ଗୋଟେ ଚକ୍ର ଇଏ ଗୋଟେ ଗୋଲକର ଅଂଶ ହେଇଥିବ, ଇଏ ଗୋଟେ ଗୋଲକର ଅଂଶ ହେଇଥିବ, ୟାର ବି ଗୋଟେ ଫୋକସ୍ ଥିବ, ଏପଟେ ବି ଗୋଟେ ଫୋକସ୍ ଥିବ, କିନ୍ତୁ ଯଦି ସମାନ୍ତର ରଶ୍ମି ଆମେ ଛାଡ଼ିବା ସିଏ ରାଇଟ୍ ସାଇଡ଼ରେ ଥିବା ଫୋକସ୍ ଦେଇକି ଗତି କରିବ, ଯେହେତୁ ରାଇଟ୍ ସାଇଡ଼ରେ କରିବ ଏଇ ଫୋକସ୍କୁ ଆମେ ତାର ପ୍ରମୁଖ ଫୋକସ୍ ବୋଲି ଧରିବା, ରାଇଟ୍ ସାଇଡ଼ରେ ଥିବା ଫୋକସ୍କୁ ପ୍ରମୁଖ ଫୋକସ୍ ବୋଲି ଧରିବା, ଠିକ୍ ଅଛି, କ୍ଲିଅର୍ ଅଛି। ଅବତଳ ଲେନ୍ସ କ'ଣ ଥିବ, ଅବତଳ ଲେନ୍ସ ଦେଖ ଇଏ ବି ଗୋଟେ ଗୋଲକର ଅଂଶ, ଇଏ ବି ଗୋଟେ ଗୋଲକର ଅଂଶ, ରାଇଟ୍। ଆ ଇଏ ହବ ଏଇଠି ଅପସାରି ଲେନ୍ସ, ଅବତଳ ଲେନ୍ସକୁ କ'ଣ କହିବା ଅପସାରି, ସେଇଠି ଉତ୍ତଳ ଦର୍ପଣ ଅପସାରି ଥିଲା, ଏଇଠି ଅବତଳ ଲେନ୍ସ ଅପସାରି ଲେନ୍ସ। ଏଥିରେ ଯଦି ତମେ ସମାନ୍ତର ରଶ୍ମି ପକେଇବ ସେ ଏମିତି ଅପସାରିତ ହବ ଯେମିତିକି ସେ ଲେଫ୍ଟ ସାଇଡ଼ରେ ଥିବା ଫୋକସ୍କୁ ଯାଉଛି, ତେଣୁକରି ଫୋକସ୍ଟା ଏଇଠି କେଉଁଠି ଅଛି ଲେଫ୍ଟ ସାଇଡ଼ରେ ଅଛି। ମାନେ ରହିଲା ବର୍ତ୍ତୁଳାକାର ଲେନ୍ସରେ ପ୍ରତିବିମ୍ବ ଗଠନ ପାଇଁ ତମେ ତିନିଟା ନିୟମ ଅଛି ମନେ ରଖିବ, ଗୋଟେ ଫାର୍ଷ୍ଟ କଥା ଉତ୍ତଳ ଲେନ୍ସରେ ସମାନ୍ତର ରଶ୍ମି ଫୋକସ୍ ଦେଇକି ଯିବ, ରାଇଟ୍ ସାଇଡ଼ରେ ଥିବା ଫୋକସ୍ ତାର ପ୍ରମୁଖ ଫୋକସ୍, ଠିକ୍ ଅଛି। ସେମ୍ ଜିନିଷ ସମାନ୍ତର ରଶ୍ମି ଏଇଠି ପ୍ରତିସରଣ ହେଉଛି ମାନେ ଆର୍ ପାର୍ ଯିବ, ସେଇଠି ଯେଉଁଠୁ ମାଧ୍ୟମରୁ ଆସିଥିଲା ସେଇ ମାଧ୍ୟମକୁ ଯାଉଥିଲା, ଏଇଠି ଆର୍ ପାର୍ ଦେଖ ଗଲା ବାଜିଲା ଫୋକସ୍ ଦେଇକି ଗତି କଲା। ଏଇଠି ଦେଖ ସେମ୍ ସମାନ୍ତର ରଶ୍ମି ଅବତଳ ଲେନ୍ସରେ ଏମିତି ଅପସାରିତ ହବ ଯେମିତିକି ତାର ପ୍ରମୁଖ ଫୋକସ୍ରୁ ସିଏ ଆସୁଛି। ସେକେଣ୍ଡ ନିୟମ କହୁଛି ଦେଖ ସେମ୍ ଜିନିଷ ତାର ଓଲଟା, ଯେଉଁଟା ଫୋକସ୍ ଦେଇକି ଯାଏ, ଯେଉଁ ରଶ୍ମିଟା ଫୋକସ୍ ଦେଇକି ଯାଏ ସେ ବାଜିଲା ପରେ ସମାନ୍ତର ଯିବ, ଏଇଠି ଯେଉଁଟା ଫୋକସ୍ ଆଡ଼କୁ ଯାଏ ଅପସାରି ପରା ଏଇଟା, ଯେଉଁଟା ଫୋକସ୍ ଆଡ଼କୁ ଯାଉଛି ସେ ବାଜିଲା ପରେ ସମାନ୍ତର ଯିବ। ଥାର୍ଡ ନିୟମ ଆଲୋକ କେନ୍ଦ୍ର ଦେଇକି ଯାଉଥିବା ରଶ୍ମି ସିଧାସଳଖ ଯିବ, ଆଲୋକ କେନ୍ଦ୍ର କ'ଣ ସେଠି ଯେଉଁଟା ପୋଲ୍ ଥିଲା କି ନାହିଁ ଏଇଠି ହେଉଛି ଆଲୋକ କେନ୍ଦ୍ର, ମାନେ ଗୋଟେ ଦର୍ପଣ ଅଛି ଲେନ୍ସ ଅଛି ଉତ୍ତଳ ଲେନ୍ସ ଅଛି ତାର ଯେଉଁ ସେଣ୍ଟର ପଏଣ୍ଟ ଥିବ
ତାକୁ ଆମେ କହୁଛୁ ଆଲୋକର କେନ୍ଦ୍ର, ଆଲୋକ କେନ୍ଦ୍ର। ଓ ତ ଆଲୋକ କେନ୍ଦ୍ର ଦେଇକି ଯାଉଥିବା ରଶ୍ମିଟା ଯେଉଁ ରାସ୍ତାରେ ଯାଉଛି ସେଇ ରାସ୍ତାରେ ସିଧା ସିଧା ପଳେଇବ, କୌଣସି ଡିଫ୍ଲେକ୍ସନ୍ ହେବ ନାହିଁ, ବୋଥ୍ ଉତ୍ତଳ ଲେନ୍ସରେ ଆଉ ଅବତଳ ଲେନ୍ସରେ। ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଗଠନ ସେମ୍ ଟୁ ଏଫ୍ ଠାରୁ, ଏଠି ସି ଆଉ କହିବାନି ଆମେ, ଏଠି ଏଫ୍ ୱାନ୍ ଏଫ୍ ଟୁ, ଟୁ ଏଫ୍ ୱାନ୍ ଟୁ ଏଫ୍ ଟୁ କହିବା, ଠିକ ଅଛି। ସି ବଦଳରେ ସି ୱାନ୍ ସି ଟୁ ନ କହିକି ଟୁ ଏଫ୍ ୱାନ୍ ଟୁ ଏଫ୍ ଟୁ କହିଲେ। ତ ଫାର୍ଷ୍ଟ କେସ୍ ବସ୍ତୁଟି ଅନନ୍ତ ଦୂରତାରେ ଅଛି, ସେକେଣ୍ଡ କେସ୍ ବସ୍ତୁଟି ଟୁ ଏଫ୍ ଠାରୁ ଦୂରରେ, ଥାର୍ଡ କେସ୍ ବସ୍ତୁଟି ଟୁ ଏଫ୍ ଉପରେ, ଫୋର୍ଥ କେସ୍ ବସ୍ତୁଟି ଟୁ ଏଫ୍ ଆଉ ଏଫ୍ ମଝିରେ, ଫିଫ୍ଥ କେସ୍ରେ ବସ୍ତୁଟି ଏଫ୍ ଉପରେ, ସିକ୍ସଥ କେସ୍ରେ ବସ୍ତୁଟି ଏଫ୍ ଆଉ ଓ ର ମଝିରେ। ସିମ୍ପଲ ଜିନିଷ, ସେଇଠି ଯେଉଁ ଛଅଟା କେସ୍ ଥିଲା ଏଇଠି ବି ସେମ୍ କେସ୍, ସେଇଠି ଆମେ ସି ନ କହିକି ଏଠି ଟୁ ଏଫ୍ ୱାନ୍ କହୁଛୁ। ଫାର୍ଷ୍ଟ କେସ୍ ବସ୍ତୁଟି ଅନନ୍ତ ଦୂରତାରେ ଥିଲେ ସବୁଯାକ ରଶ୍ମି ଆସିକି ଫୋକସ୍ରେ ମିଶିବ। ଏଇଠି ମନେ ରଖ ଯେଉଁ ପ୍ରତିବିମ୍ବ ରାଇଟ୍ ସାଇଡ଼ରେ ତିଆରି ହେବ ସେ ବାସ୍ତବ ଓଲଟା ହେଲା, ତାଠାରୁ ବାସ୍ତବ ଓଲଟା ଯେଉଁଟା ଲେଫ୍ଟରେ ତିଆରି ହେବ ଲେନ୍ସର ସିଏ ଆଭାସୀ ଆଉ ସଳଖ, ଠିକ ଅଛି, ତାର ଓଲଟା। ତ ଏଇଟା ଲେନ୍ସରେ ରାଇଟ୍ ସାଇଡ଼ରେ ତିଆରି ହେଉଛି, ପ୍ରତିଫଳନ ଦର୍ପଣ କେସ୍ରେ ଓଲଟା ଥିଲା କି ନାହିଁ, ଦର୍ପଣ କେସ୍ରେ ଲେଫ୍ଟରେ ବାସ୍ତବ ରାଇଟ୍ରେ ସଳଖ, ଏଠି ରାଇଟ୍ରେ ବାସ୍ତବ ଲେଫ୍ଟରେ ସଳଖ, ମନେ ରହିବ। ତାପରେ ଏଇଠି ଦେଖ ବସ୍ତୁଟି ଅନନ୍ତ ଦୂରତାରେ ରହିଲେ କ'ଣ ହେଉଛି ନା ଫୋକସ୍ରେ ତିଆରି ହେଉଛି, ଯେହେତୁ ରାଇଟ୍ ସାଇଡ଼ରେ ତିଆରି ହେଉଛି ବାସ୍ତବ ଓଲଟା ଅତି କ୍ଷୁଦ୍ର ହେବ ବିନ୍ଦୁ ସମ, ଆଉ ଅବସ୍ଥିତି କେଉଁଠି ଅଛି ବସ୍ତୁଟା ଏଫ୍ ଟୁ ଠାରେ ତିଆରି ହେଉଛି ପ୍ରତିବିମ୍ବଟା। ବସ୍ତୁଟି ଯଦି ଟୁ ଏଫ୍ ୱାନ୍ ଠାରୁ ଦୂରରେ ରହିଲା ତାହେଲେ ଗୋଟେ ସମାନ୍ତର ରଶ୍ମି ନିଅ ଯେଉଁଟାକି ବାଜିକି ଫୋକସ୍ ଦେଇକି ଯିବ, ଯେଉଁଟା ଆଲୋକ କେନ୍ଦ୍ର ଦେଇକି ଯାଉଛି ସେ ସିଧା ପଳେଇବ। ଦୁଇଟା ଯାକ ରଶ୍ମି ଟୁ ଏଫ୍ ଟୁ ଆଉ ଏଫ୍ ଟୁ ମଝିରେ ପ୍ରତିବିମ୍ବ ସୃଷ୍ଟି କରିବେ, ଟୁ ଏଫ୍ ଟୁ ଆଉ ଏଫ୍ ଟୁ ମଝିରେ ପ୍ରତିବିମ୍ବ ସୃଷ୍ଟି କରିବେ, ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ, ବାସ୍ତବ ଓଲଟା ଆକାର ବସ୍ତୁର ଆକାର ଠାରୁ କ୍ଷୁଦ୍ର, ଆଉ ଅବସ୍ଥିତି ଏଫ୍ ଟୁ ଆଉ ଟୁ ଏଫ୍ ଟୁ ମଝିରେ। ସେମ୍ ଜିନିଷ ହେଲା ସେଇଠି ଯାହା ହେଉଥିଲା ଏଇଠି ସେମ୍ ଜିନିଷ, ସେଇଟାକୁ ଯଦି ଦର୍ପଣକୁ ଭଲସେ ବୁଝିଯିବ ତାକୁ ରିଲେଟ୍ କରିକି ଏଇଟାକୁ ଆରାମସେ ବୁଝିଯିବ। ଥାର୍ଡ କେସ୍ ବସ୍ତୁଟା ଯଦି ଏକ୍ଜାକ୍ଟଲି ଟୁ ଏଫ୍ରେ ରହୁଛି ତାହେଲେ ଗୋଟେ ସମାନ୍ତର ନେବ ଯେଉଁଟାକି ଫୋକସ୍ ଦେଇକି ଯିବ, ଆଉ ଗୋଟେ ଆଲୋକ କେନ୍ଦ୍ର ଦେଇକି ଯିବ, ଦୁଇଟା ଯାକ ସମାନ ଏଇଠି ଟୁ ଏଫ୍ରେ ଟୁ ଏଫ୍ ୱାନ୍ରେ ରହିଲେ ସେପଟେ ଟୁ ଏଫ୍ ଟୁରେ ପ୍ରତିବିମ୍ବ ତିଆରି ହେବ, ଆକାର ସମାନ ଆକାର ରହିବ, ବାସ୍ତବ ଓଲଟା ପ୍ରତିବିମ୍ବ ଓଲଟା ଅଛି ଦେଖାଯାଉଛି, ଆଉ ଅବସ୍ଥିତି ଟୁ ଏଫ୍ ଟୁ ଠାରେ ହେବ। ନେକ୍ସଟ ବସ୍ତୁଟି ଏଫ୍ ୱାନ୍ ଆଉ ଟୁ ଏଫ୍ ୱାନ୍ର ଯଦି ମଝିରେ ରହୁଛି, ଏଫ୍ ୱାନ୍ ଆଉ ଟୁ ଏଫ୍ ୱାନ୍ର ମଝିରେ ରହୁଛି, ସେମ୍ ନେବ ଗୋଟେ ସମାନ୍ତର ଗୋଟେ ଆଲୋକ କେନ୍ଦ୍ର ଦେଇକି ଦୁଇଟା ଯାକ ରାଇଟ୍ ସାଇଡ଼ରେ ମିଶିବେ, ଟୁ ଏଫ୍ ଟୁ ଏଫ୍ ଟୁର ଟୁ ଏଫ୍ ଟୁ ଠାରୁ ଦୂରରେ ରହିବେ, ଅବସ୍ଥିତି କେଉଁଠି ରହିବ ଟୁ ଏଫ୍ ଟୁ ଠାରୁ ଦୂରରେ, ଆକାର ବଡ଼ ରହିବ, ବାସ୍ତବ ଆଉ ଓଲଟା ରହିଲା। ଫିଫ୍ଥ କେସ୍ ବସ୍ତୁଟି ଯଦି ଏଫ୍ ୱାନ୍ ଉପରେ ରହୁଛି, ବସ୍ତୁଟି ଏଫ୍ ୱାନ୍ ଉପରେ ରହିଲେ ସମାନ୍ତର ଗୋଟେ ନେବ ହେଲା, ଆଉ ଆଲୋକ କେନ୍ଦ୍ର ନେଇକି ଗୋଟେ ଦେଇକି ଗୋଟେ ନେବ, ଦୁଇଟା ଯାକ କେବେ ମିଶିବେ ନାହିଁ, କେଉଁଠି ମିଶିବେ ଅନନ୍ତ ଦୂରତାରେ, ଆକାର ଅବଭିଅସ୍ଲି ବର୍ଦ୍ଧିତ ହେବ, ରାଇଟ୍ ସାଇଡ଼୍ ରହୁଛି ମାନେ ବାସ୍ତବ ଆଉ ଓଲଟା ରହିଲା। ସିକ୍ସଥ କେସ୍ ଏଇଠି ବି ଓଲଟିବ, ଓଲଟା ହେବ, ସବୁଯାକ ବାସ୍ତବ ବାସ୍ତବ ଆସୁଥିଲା ଏଇଠି ଆଭାସୀ ଆସିବ, କେମିତି ଦେଖ ଗୋଟେ ବସ୍ତୁକୁ ଆମେ ଆଲୋକ କେନ୍ଦ୍ର ଆଉ ଫୋକସ୍ର ମଝିରେ ରଖିଲେ, ଗୋଟେକୁ ସମାନ୍ତର ନେବ ଯିଏ ଫୋକସ୍ ଦେଇକି ଯିବ, ଆଉ ଗୋଟେକୁ ବକ୍ରତା କେନ୍ଦ୍ର ଦେଇକି ନେବ, ଏମାନେ ରାଇଟ୍ ସାଇଡ଼୍ରେ ମିଶିବେନି, ଲେଫ୍ଟରେ ବଢ଼େଇଲେ ମିଶିବେ। ତ ଆଲୋକ ଗୋଟିଏ ବିନ୍ଦୁ ଏ ଡ୍ୟାସ୍ରେ ମିଶୁଛି ଯେଉଁଟାକି ଲେନ୍ସର ପଛପଟେ ଅଛି ବା ଲେଫ୍ଟ ଆଡ଼େ ଅଛି, ତ ବାସ୍ତୁଟା ଯେହେତୁ ଲେଫ୍ଟ ଆଡ଼େ ଅଛି ଦେଖ ସିଧା ମିଳିଲା, ଆଭାସୀ ଆଉ ସଳଖ ମିଳିଲା, ଆକାର ବର୍ଦ୍ଧିତ ବଡ଼ ମିଳିଲା ହେଲା, ପ୍ରତିବିମ୍ବ ବସ୍ତୁର ଆକାର ଠାରୁ ପ୍ରତିବିମ୍ବର ଆକାର ବଡ଼ ଅଛି, ଆଉ ବସ୍ତୁରେ ଥିବା ପାର୍ଶ୍ୱ ଯେଉଁ ବସ୍ତୁରେ ଯେଉଁ ପାର୍ଶ୍ୱରେ ଅଛି ସେଇ ପାର୍ଶ୍ୱରେ ପ୍ରତିବିମ୍ବ ସୃଷ୍ଟି ହେଲା, ରାଇଟ୍। ଛଅଟା ଯାକ କେସ୍କୁ ଏଇଠି ଦେଖିପାରୁଥିବ। ତାପରେ ଅବତଳ ଲେନ୍ସ, ଅବତଳ ଲେନ୍ସରେ ଦୁଇଟା କେସ୍, ଯଦି ଗୋଟେ ବସ୍ତୁ ଅନନ୍ତ ଦୂରତାରେ ଅଛି ସବୁଯାକ ରଶ୍ମି ସମାନ୍ତର ଯିବ, ସମାନ୍ତର ରଶ୍ମି ଗୁଡ଼ା ଏମିତି ପ୍ରତିସରିତ ହେବେ ଯେମିତିକି ସେମାନେ ଏମିତି ଅପସାରିତ ହେବେ ଯେମିତିକି ସେମାନେ ଗୋଟିଏ ବିନ୍ଦୁ ଏଫ୍ ୱାନ୍ ଠାରୁ ଆସୁଛନ୍ତି, ଠିକ ଅଛି। ତ ଏଫ୍ ୱାନ୍ ଠାରେ ଆମର ତିଆରି ହେବ କ'ଣ ପ୍ରତିବିମ୍ବ, ପ୍ରତିବିମ୍ବ ଏଫ୍ ୱାନ୍ ଠାରେ ତିଆରି ହେଲା, ଅତି କ୍ଷୁଦ୍ର ହେଲା, ଆଭାସୀ ଆଉ ସଳଖ ପ୍ରତିବିମ୍ବ ତିଆରି ହେଲା। ଅବତଳ ଲେନ୍ସରେ କ'ଣ ହେଉଛି ଦେଖ, ସେକେଣ୍ଡ କେସ୍ରେ ଯଦି ବସ୍ତୁଟା ଅନନ୍ତ ଦୂରତା ନ ରହିକି ଆଉ ଯେକୌଣସି ଜାଗାରେ ରହିଲା, ଗୋଟେ ସମାନ୍ତର ନେବ ଆଉ ଗୋଟେ ବକ୍ରତା କେନ୍ଦ୍ର ଦେଇକି ନେବ, ଦୁଇଟା ଯାକ ରଶ୍ମି ଦେଖ କ'ଣ ହେଉଛି, ଦୁଇଟା ଯାକ ଯାଇକି ମିଶୁଛନ୍ତି ଏପଟେ ରାଇଟ୍ ଲେଫ୍ଟ ସାଇଡ଼୍ରେ,
ଯେଉଁଠି ମିଶୁଛନ୍ତି, ଯେଉଁଠି ମିଶୁଛନ୍ତି ସେ ହେବ ଆମର ଏ ଡ୍ୟାସ୍ ବି ଡ୍ୟାସ୍। ଯଦି ୟାକୁ ଏ ବି ନାଁ ଦେଲ ଇଏ ହେବ ଏ ଡ୍ୟାସ୍ ବି ଡ୍ୟାସ୍। ପ୍ରତିବିମ୍ବଟା ଓ ଆଉ ଏଫ୍ ଟୁ, ଓ ଆଉ ଏଫ୍ ୱାନ୍ର ମଝିରେ ରହିବ ହେଲା, ଏଇଟା ଓଲଟା ହେଇଯାଇଛି, ଏଫ୍ ୱାନ୍ ଏଫ୍ ୱାନ୍ ଏଫ୍ ଟୁ ଏଫ୍ ଟୁ। ଓ ଆଉ ଏଫ୍ ୱାନ୍ର ମଝିରେ ରହିବ, ଆକାର କ୍ଷୁଦ୍ର ରହିବ, ଆଭାସୀ ସଡ଼କ ପ୍ରତିବିମ୍ବ ତିଆରି ହେବ। ବର୍ତ୍ତୁଳାକାର ଲେନ୍ସରେ ସଙ୍କେତ ପ୍ରଥା ସେମ୍ ହେଲା, ଆଲୋକ କେନ୍ଦ୍ରର ରାଇଟ୍ରେ ଥିଲେ ପ୍ଲସ୍, ଲେଫ୍ଟରେ ଥିଲେ ମାଇନସ୍, ଉପରକୁ ଆମର ପ୍ରମୁଖ ଅକ୍ଷ ଉପରକୁ ଥିଲେ ପ୍ଲସ୍, ତଳକୁ ଥିଲେ ମାଇନସ୍। ସେହି ଅନୁପାତରେ ବା ସେହି ନିୟମ ଅନୁସାରେ, କାର୍ଟେଜିୟ ସଙ୍କେତ ପ୍ରଥା ଅନୁସାରେ, ଅବତଳ ଦର୍ପଣରେ ବସ୍ତୁଟା ଲେଫ୍ଟରେ ରହିବ ସେ ସବୁବେଳେ, ତ ବସ୍ତୁ ଦୂରତା ନେଗେଟିଭ, ପ୍ରତିବିମ୍ବ ପ୍ରତିବିମ୍ବ ବି ଲେଫ୍ଟରେ ରହିବ, ତେଣୁକରି ପ୍ରତିବିମ୍ବ ବି ସବୁବେଳେ ନେଗେଟିଭ, ଫୋକସ୍ଟା ଲେଫ୍ଟରେ ଅଛି ସବୁବେଳେ, ତ ଫୋକସ୍ ବି ନେଗେଟିଭ, ଠିକ୍ ଅଛି। ତାପରେ ତମମାନଙ୍କର ଏଚ୍ ଡ୍ୟାସ୍, ଏଚ୍ ବସ୍ତୁର ଉଚ୍ଚତା ସବୁବେଳେ ପଜିଟିଭ, ଆଉ ପ୍ରତିବିମ୍ବର ଉଚ୍ଚତା ସବୁବେଳେ ପଜିଟିଭ, କାହିଁକି ଆଭାସୀ ପ୍ରତିବିମ୍ବ ସବୁବେଳେ ତିଆରି ହେବ। କ୍ଲିଅର୍ ହେଇଗଲା, ୟୁ ବି ଏଫ୍ ନେଗେଟିଭ ନେଗେଟିଭ, ଏଚ୍ ଏଚ୍ ଡ୍ୟାସ୍ ପଜିଟିଭ। ଯଦି ଉତ୍ତଳ ଲେନ୍ସ କଥା କହିବା, ବସ୍ତୁଟା ଲେଫ୍ଟରେ ରହିବ ତ ନେଗେଟିଭ, ପ୍ରତିବିମ୍ବଟା ଯଦି ବାସ୍ତବ ହେଲା ରାଇଟ୍ରେ ରହୁଛି ତ ବାସ୍ତବ କେସ୍ରେ ପଜିଟିଭ, ଆଭାସୀ କ୍ଷେତ୍ରରେ ଗୋଟେ କେସ୍ ଯେତେବେଳେ ସିକ୍ସଥ କେସ୍ ଆଲୋକ କେନ୍ଦ୍ର ଆଉ ଏଫ୍ ୱାନ୍ର ମଝିରେ ରହୁଥିଲା ବସ୍ତୁଟା, ସେଇ କ୍ଷେତ୍ରରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଉଥିଲା, ରାଇଟ୍ ରାଇଟ୍ ସାଇଡ଼୍ରେ ଯେଉଁ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଉଥିଲା ସେତେବେଳେ ପ୍ରତିବିମ୍ବ ଦୂରତା ପଜିଟିଭ, ଯେଉଁ କ୍ଷେତ୍ରରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଉଛି ସେଇଠି ପ୍ରତିବିମ୍ବ ଦୂରତା ନେଗେଟିଭ, ଫୋକସ୍ଟା ଲେଫ୍ଟ ରାଇଟ୍ ସାଇଡ଼୍ରେ ଅଛି ଏହାର, ତେଣୁକରି ପଜିଟିଭ, ବସ୍ତୁ ଉଚ୍ଚତା ସବୁବେଳେ ପଜିଟିଭ ହୁଏ। ଏଚ୍ ଡ୍ୟାସ୍ ପ୍ରତିବିମ୍ବ ଉଚ୍ଚତା ଯଦି ବାସ୍ତବ ଅଛି ତାହେଲେ ନେଗେଟିଭ ହେବ, ଓଲଟା ଯଦି ଆଭାସୀ ଅଛି ସିକ୍ସଥ କେସ୍ରେ ତାହେଲେ ପଜିଟିଭ ହେବ। ଲେନ୍ସ ସୂତ୍ର ସେମ୍, ସେଇଠି ପ୍ଲସ୍ ଥିଲା ଏଇଠି ମାଇନସ୍ ଅଛି, ୱାନ୍ ବାଇ ବି ପ୍ଲସ୍ ୱାନ୍ ବାଇ ୟୁ ଇକ୍ୱାଲ ୱାନ୍ ବାଇ ଏଫ୍ ଥିଲା, କେଉଁଠି ଦର୍ପଣ ସୂତ୍ର ଲେନ୍ସ ସୂତ୍ର କହୁଛି ୱାନ୍ ବାଇ ଏଫ୍ ମାଇନସ୍ ୱାନ୍ ବାଇ ୟୁ ଇଜ୍ ଇକ୍ୱାଲ ଟୁ ୱାନ୍ ବାଇ ଏଫ୍, ସେମ୍ ୟୁ ବସ୍ତୁ ଦୂରତା, ବି ପ୍ରତିବିମ୍ବ ଦୂରତା, ଏଫ୍ ଫୋକସ୍ ଦୂରତା। ଏଇଠି ବି ୟୁ ବି ଏଫ୍ ପକେଇଲା ବେଳକୁ ପଜିଟିଭ୍ ହେଉଛି କି ନେଗେଟିଭ୍ ହେଉଛି, ଯେମିତି ଦର୍ପଣରେ ପକାଉଥିଲ ସେଇଠି ଏଇଠି ମଧ୍ୟ ପକେଇବ। ତାପରେ ଆସିଲା ପରିବର୍ଦ୍ଧନ, ପରିବର୍ଦ୍ଧନ ବି ସେମ୍, ପ୍ରତିବିମ୍ବର ଉଚ୍ଚତା ବି ବସ୍ତୁର ଉଚ୍ଚତା, କିନ୍ତୁ ସେଇଠି ମାଇନସ୍ ଭି ବାଇ ୟୁ ଥିଲା, ଏଇଠି ଭି ବାଇ ୟୁ ହେବ ଖାଲି, ଏଚ୍ ଡ୍ୟାସ୍ ବାଇ ଏଚ୍ ଇଜ୍ ଇକ୍ୱାଲ ଟୁ ଭି ବାଇ ୟୁ, ପରିବର୍ଦ୍ଧନ, ରାଇଟ୍। ସେମ୍ ଲଜିକ୍ ଲାଗିବ, ଏମ୍ ଯଦି ଗ୍ରେଟର ଦେନ୍ ୱାନ୍ ହୁଏ ତାହେଲେ ଏଚ୍ ଡ୍ୟାସ୍ ଇଜ୍ ଗ୍ରେଟର ଦେନ୍ ଏଚ୍, ଏମ୍ ଇଜ୍ ଲେସ୍ ଦେନ୍ ୱାନ୍ ହେଲେ ଏଚ୍ ଡେନ୍ ଏଚ୍ ଡ୍ୟାସ୍ ଇଜ୍ ଲେସ୍ ଦେନ୍ ଏଚ୍, ଏମ୍ ଇକ୍ୱାଲ ଟୁ ୱାନ୍ ହେଲେ ଏଚ୍ ଡ୍ୟାସ୍ ଇଜ୍ ଇକ୍ୱାଲ ଟୁ ଏଚ୍, ରାଇଟ୍। ଲେନ୍ସ ପାୱାର, ଲାଷ୍ଟ କନ୍ସେପ୍ଟ, ଲେନ୍ସ ପାୱାର ହେଉଛି ଗୋଟେ ଲେନ୍ସର କେତେ ପାୱାର ଅଛି ତାକୁ ଆମେ କହୁଛୁ, ଦେଖ ଲେନ୍ସ ପାୱାରକୁ ଆମେ ପି କହୁଛୁ, ୱିଚ୍ ଇଜ୍ ଇକ୍ୱାଲ ଟୁ ୱାନ୍ ବାଇ ଏଫ୍, ଫୋକସ୍ ଦୂରତାର, ଫୋକସ୍ ଦୂରତାର କ'ଣ କ'ଣ କହିବା ପ୍ରତିଲମ୍ବେ, ରାଇଟ୍। ମାନେ ଯଦି ଗୋଟେ ଅବତଳ ଦର୍ପଣ ହେଲା, ଅବତଳ ଦର୍ପଣ ନାହିଁ ଲେନ୍ସ, ଦର୍ପଣର ପାୱାର ନାହିଁ ଲେନ୍ସର ପାୱାର, ଅବତଳ ଲେନ୍ସ, ଅବତଳ ଲେନ୍ସର ଫୋକସ୍ ଦୂରତା ମନେ କରାଯାଉ 25 ସେଣ୍ଟିମିଟର, ହେଲେ ଅବତଳ ଦର୍ପଣର ଫୋକସ୍ ଦୂରତା ନେଗେଟିଭରେ ଆସେ ତ ମାଇନସ୍, ଅବତଳ ଦର୍ପଣର ଅବତଳ ଲେନ୍ସର ଫୋକସ୍ ଦୂରତା -25, ଅବତଳ ଦର୍ପଣର ଫୋକସ୍ ଲେଫ୍ଟରେ ଥିବ, ଅବତଳ ଲେନ୍ସର ଫୋକସ୍ ଲେଫ୍ଟରେ ଥିବ, ତ ଫୋକସ୍ଟା -25 ସେଣ୍ଟିମିଟର, ଆକୁ କ'ଣ କରିବ ମିଟରରେ କନ୍ଭର୍ଟ କରିବ, -25/100 ମାନେ -1/4 ମିଟର, ମିଟର କଲା ପରେ ପାୱାର ପକେଇବ, ପି ଇଜ୍ ଇକ୍ୱାଲ ଟୁ ୱାନ୍ ବାଇ -1/4 ମିଟର, ୱିଚ୍ ଇଜ୍ ଇକ୍ୱାଲ ଟୁ ଫୋର୍, ୱାନ୍ ବାଇ ୱାନ୍ ବାଇ ଫୋର୍ ମାନେ ଫୋର୍ ମାଇନସ୍ ଅଛି, ତ -4 ଡାଇପ୍ଟର, କ'ଣ କହିବେ ଡାଇପ୍ଟର, ପାୱାରର ଏକକ ହେଉଛି ଡାଇପ୍ଟର, ପାୱାର ଇଜ୍ ଇକ୍ୱାଲ ଟୁ ୱାନ୍ ବାଇ ଫୋକସ୍ ଲେନ୍ଥ, ଫୋକାଲ ଲେନ୍ଥ, ୱିଚ୍ ଇଜ୍ କ'ଣ ପାୱାର ଇଜ୍ ଇକ୍ୱାଲ ଟୁ ୱାନ୍ ବାଇ ଫୋକାଲ ଲେନ୍ଥ, ଫୋକସ୍ ଫୋକାଲ ଲେନ୍ଥକୁ ବା ଫୋକସ୍ ଦୂରତାକୁ ସବୁବେଳେ ମିଟରରେ ପକେଇବ, ପାୱାର ଆସିବ ଡାଇପ୍ଟରରେ। ଯଦି ପାୱାର ଦେଇଥିବ ଫୋକସ୍ ପଚାରିଥିବ, ଅବଭିୟସ୍ଲି ଏଫ୍ ଇଜ୍ ଇକ୍ୱାଲ ଟୁ ୱାନ୍ ବାଇ ପି କରିବ, ମିଟରରେ ଫୋକସ୍ ଦୂରତା ଆସିଯିବ, କ୍ଲିଅର ଅଛି, ଏତିକି ଥିଲା ପାଠ, ବୁଝିପାରିଲ କ'ଣ କହିଲି ମୁଁ, ଫୋକସ୍ ଦୂରତା ନେଲା ବେଳକୁ ବି ଆମର ଲେନ୍ସ ପାୱାର ନେଲା ବେଳକୁ ବି ତମମାନଙ୍କୁ ପ୍ଲସ୍ ମାଇନସ୍ ପକେଇବାକୁ ପଡ଼ିବ ଏଫ୍ଟା, ସେ ଅନୁସାରେ ପାୱାର ବି ଲେନ୍ସ ଆମର ଯେଉଁ ଆଗରେ ଲାଗିଛି ଏଇଟା ଚଷମାରେ ଲେନ୍ସ ଲାଗିଛି ତାର ବି ପାୱାର ସେମିତି ହିଁ ଡିସାଇଡ଼ ହେଇଥାଏ, ଠିକ୍ ଅଛି। ସୋ
ଚେଷ୍ଟା କଲି ଗୋଟେ ଭିଡ଼ିଓରେ କରିବା ପାଇଁ, ବହୁତ ସ୍ପିଡ଼ରେ ପଢ଼େଇଲି ହେଲା। ଯଦି ଦରକାର ଅଛି ଆଉ ଥରେ ଦେଖିଦିଅ ଭିଡ଼ିଓକୁ, ନାହିଁ ଯଦି ତମେମାନେ ଗୋଟେ କାମ କର, ଯାହାକୁ ଏକ୍ସପ୍ଲାନେସନ୍ କେଉଁ ଗୋଟେ ପାର୍ଟଟା ବୁଝିହେଲା ନାହିଁ ଏଇ ରିଭିଜନ୍ରେ, ସେଇ ପାର୍ଟଟାକୁ ଏକ୍ସପ୍ଲାନେସନ୍ ଭିଡ଼ିଓରେ ତମେ ପୁରା ପ୍ଲେଲିଷ୍ଟକୁ ଯିବ, ଯେଉଁ ପାର୍ଟରେ ଥିବ ମଝି ମଝିଆ ଅଛି, ମାନେ 4 ନମ୍ବର ପାର୍ଟ 5 ନମ୍ବର ପାର୍ଟ, ଯେଉଁ ପାର୍ଟଟା ବୁଝିପାରିଲ ନାହିଁ ସେଇ ଟପିକ୍ଟାକୁ ଦେଖିକି ତମେ କ୍ଲିଅର୍ କରିପାରିବ। ତ ମେ ଝୁକେଗା ନାହିଁ ସିରିଜ୍ର ଇଏ 6th କ୍ଲାସ୍ ଥିଲା, ଯେଉଁଥିରେ ଆମେ କି ପୁରା ଆଲୋକ ପାଠକୁ କମ୍ପ୍ଲିଟ୍ ରିଭିଜନ୍ କଲେ ଗୋଟିଏ ଭିଡ଼ିଓରେ। ଆଶା କରୁଛି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଲା ସମସ୍ତେ ଲାଇକ୍ କର, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ କ'ଣ କରୁଛ ଜଲ୍ଦି ସବସ୍କ୍ରାଇବ୍ କର, ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ। ମୁଁ ପୁଣିଥରେ ତମମାନଙ୍କୁ ନେକ୍ସଟ କ୍ଲାସ୍ରେ ମିଶିବି, କାଲିକି ସେମ୍ ଟାଇମ୍ରେ। ଟିଲ୍ ଦେନ୍ ଗୁଡ୍ ବାଏ, ଗୁଡ୍ ନାଇଟ୍।